गुड मॉर्निंग नमस्कार मु केपी करूची वेलकम ब्रेकफास्ट ओडिसा को फ्रेश फ्रेश मॉर्निंग रे गुड टीपी कहूची वेरी गुड मॉर्निंग बिल्कुल आज झोटी चिता पडीथिबो एवं पिठा पडा रे घर महकुथिबो काहेकि ना आज होउची माणवसा गुरुवार बिल्कुल ए गुरुवार दिन ठीरे आज आम सहित जे अतिथि भाबरे अछंती निश्चित भाबरे अनेक गुडी कथा तांको जीवन रे घटीची जीवन को जी बार से कळाजपु जानिछंती तेबे पिला बळो कोहंती पाठ पढा जदि मन दे कि आपण न पढिबे ताले जीवन रे फेल हि जेबे किंतु से ऑलरेडी पिला बळो फेल हे हे आसिले आ फेल हो हो से एकाथरे फर्स्ट हेले केमिथि हेले गोटे सेत बळे गां सारा लोक तांको देखिबा को आसिले जो कथाटी अछि ना फेलुअर इज द पिलर ऑफ सक्सेस एक्जेक्टली से फेलुअर हेथिले बोली आजि बहुत सक्सेस हे परछन से एकाधार रे अनेक गुड़िए कॉलेज को सुधारी चंती अनेक गुड़िए कॉलेज रो दायित्व नै चंती अलग पिला को फेल हेवारो बंची चंती बिल्कुल एवं परवर्ती समय रे से शिक्षक रो माने को अलग कथा मध्ये कहि चंती तेबे खाली शिक्षकता रो परिधि भितरे से नाहंती से जण बहुत भलो प्रवचक गीत लेखंती नाटक मध्य करंती और लेखंती सब किछि केमती एकाठी करि परंती एक्जेक्टली एवं सबटर बड़ कथा होछि कि निज भितर अभिनय कला को से 1980 मसीहार आकाशवाणी दूरदर्शन ये सब देखई पारिछंती गीतिकार भाव से प्रतिष्ठित हो पारिछंती अनेक गीत आपण माने तांकर सुनिछंती रेडियो माध्यम रे टेलीविजन माध्यम रे बहुबार तांकु प्रवचन देवार मध्ये देखिछंती एवं सबटर बड़ कथा कि जने अभिनेता भल शिक्षक भल मनीष तथापि मन भितर किछि क्षोभ रही जाइछि यदि क्षोभ न थांता ताले रिसेंटली गोटे बही तांकर केबे भी लॉन्च हेना ये सब प्रश्नर उत्तर तांकरिठारु जेलिबा आसंदु स्वागत करिबा एकाधारार जने कवि गीतिकार मंच अभिनेता आज आम सहित अच्छा कवि चक्रधर दास मते नमस्कार सर नमस्कार सर केमिति अच्छा भल अच्छे सर बयस के बयस 74 74 लुचे बयस ना कहिया बयस ना ठीक लुचेबा परे जोटा कहा जाए अच्छा ई बयस कोई कोई कि 74 सर रिटायरमेंट परे लाइफ केमति कटो जे जनरली जो माने परे मु बरं सरकारी रे शिक्षकता करूथला बेळ ठारु अधिक भावरे एंगेज रहउची आज्ञा आ अनेक शिक्षा अनुष्ठान मते डाकी चंती एई टाइम स्कॉलर्स गुरुकुल रो मु फाउंडर प्रिंसिपल थिली आज्ञा तापरे केसीए तापरे नीलाचल पॉलिटेक्निक डिप्लोमा कॉलेज रे सेठी मुदी एडमिनिस्ट्रेशन नेथिली ए वळी की ये जॉब छाडी दैची अनेक गुडे बही लेखिची बोली तार डिटी करी रेडी करी की रखुची भविष्यत किम सब छपाई परिवो विद्यापुरी अग्रदूत किछि छापी चंती आ मु किछि निजे छापी छी आ किछि बही रेडी कर देलेनी छपा जीवो ओके सर 74 पर्यंत आपण कर्मठ थिले किंतु क्लास 5 पर्यंत आपण फेल होतले सर मु क्लास 5 6 पर्यंत प्राय फेल होतली किसी बही खोले नहीं बापा माँ जो बही पत्र खाता पत्र सब दिखते सब बांटी दिए मो पाखे कि घरे पचार बही जो दिए कौन कर सब बापा माँ पचारती मझिया पु मुझी बड़ भाई कैलाश चंद्र सान भाई गीतिकार चिंतामणि आणु सब पचारती किंतु माँ ये भल पाती चक्रधर को चकुली डाकती बापा चकबुल डाके ये भल पाती हाँ से कौन करूँ ज्योतिष कहता से तार जो 14 वर्ष हो तार 10टा कबाट जाक पड़ी जा खोली गाँ ज्योतिष तेणु माँ को 100 भाग विश्वास तेणुक फेल हेले भी किसी कह से कि नहीं से तो उठे 14 वर्ष हो मानते उठ तुम्हें कहीं व्यस्त हो प्रकृत रहीगला से गाँ ज्योतिष कोटि कोटि प्रणाम गाँ कौ गाँ टा सोर बालेश्वर जिलार सोर कविवर जाओ सर आप सोर कह तो सुर भी कहते हैं सोर सोर दंतेश्वर ओकार रो आर लेखा जाए कि रेटा हुए रो नुहे सोर सोर रूरा पूरी समुद्र पाखिया गाँ रूपाखंड अभणा आमर भाया गोपालपुर आगर थी भाया अभणा हूँ भायापर सोर हूँ थाना आ प्रगणा हूँ आम विशाखंड प्रगणा जिला बालेश्वर अच्छा समुद्रकूलिया गाँ झाऊ जंगल पूरा भर्ती नड़िया गच्छ भर्ती पूरा पूरी गाँव रिशेषत्व फेल हबार मुख्य कारण जाना पड़ा नहीं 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 सीटे कारण नुहे सीटे कारण अनेक अच्छी कह जस्ट गोटे दुटा लाइन में कहीदेवी गाँटा पूरा सीधा गाँ दीपट समस्त घर दांड एवं फाटक रोच गोहिरी को एत सीधा गाँ ये भल गाँ मो बुला भितर मुझे देखी ना रूपाखंड ना से गाँव रिशेषत्व हूँ जे लोक माने बहुत सरल थिले
କେହି ବାହାରୁ ଆସିଲେ ସେମାନେ ସେ ଖାଇବା ପିଇବାକୁ ଦେଇକି ଚିଙ୍ଗୁଡ଼ି ଭଜା ଏବଂ ପଖାଳ ଖୁଆଇକି ସେମାନେ ଖୁସି କରନ୍ତି। ଗାଁରେ ପାଣ୍ଡବ ଘାଟ ବାରୁଣୀ ଗୋଟେ ଅତି ପ୍ରଖ୍ୟାତ ବାରୁଣୀ, 2 ଲକ୍ଷ 2.5 ଲକ୍ଷ ଲୋକ ହୁଅନ୍ତି, ସମୁଦ୍ର ଭିତରେ ହୁଏ ବାରୁଣୀଟା। ଆଚ୍ଛା, ବାରୁଣୀ ଯାତ୍ରା ଆଜି ବି ତିନି ଦିନ ଚାରି ଦିନ ହେଉଛି, ପ୍ରତ୍ୟେକ ବର୍ଷ ହୁଏ, ପ୍ରତି ବର୍ଷ ଠିକ। ବାରୁଣୀ ବୁଡ଼ ତ 12 ବର୍ଷରେ ଥରେ ହୁଏ ନା? ବାରୁଣୀ ବୁଡ଼ ହୁଏ, କିନ୍ତୁ ବାରୁଣୀ ଯାତ୍ରାଟା ତାର ନିର୍ଦ୍ଦିଷ୍ଟ ଦିନ ଯେମିତି ଯାଜପୁର ହେଉଛି ବୈତରଣୀରେ ଆଜ୍ଞା ଯେମିତି ହେଉଛି ସେମିତି ସେଠି ବହୁତ ପ୍ରଖ୍ୟାତ। ବୁଡ଼ ପକାଇବାକୁ ଆସନ୍ତି ଲୋକେ ବହୁତ ଦୂରରୁ, ପ୍ରାୟ 50 କିଲୋମିଟର ଦୂରରୁ ଆସନ୍ତି ଲୋକ। ଆଚ୍ଛା, ସେ ବାରୁଣୀ ବେଶ ସୁନ୍ଦର ଭାବରେ ଆମର ଯୁବକମାନେ ସବୁ ସୁନ୍ଦର ପରିଚାଳନା କରୁଛନ୍ତି। ଦେବେନ୍ଦ୍ର କାଳନ୍ଦ୍ରୀ ଗଣନାଥ ଏମାନେ ସବୁ ବେଶ ପରିଚାଳନାରେ ସାହାଯ୍ୟ କରୁଛନ୍ତି। ମୁଁ ବି କେତେବେଳେ କେତେବେଳେ ଯାଏ, ଏଇଭଳି ହେଇ ଯେ ସେଠି ବିଶେଷତ୍ଵ ହେଲା ବାରୁଣୀ ଆମେ ଇଏ କରିଥିଲୁ। ମୋ ଗାଁକୁ କବିବର ରାଧାନାଥ ରାୟ ବୁଲି ଆସିଥିଲେ, ମୋ ଗାଁକୁ ବୁଲି ଆସି ଉଷା କାବ୍ୟରେ ସେ ମୋ ଗାଁ ବିଷୟରେ ଲେଖିଛନ୍ତି, ନାଗବଲ୍ଲୀ ଦଳ ବରେ ଯେ ଶ୍ୟାମଳ ବିଶାଳ ଖଣ୍ଡ। କେତେ ଖଣ୍ଡ ଗାଁକୁ ନେଇକି ବିଶାଳ ଖଣ୍ଡ କୁହାଯାଏ, ସେଠି ରୂପା ଖଣ୍ଡ ଗୋଟିଏ। ଆଚ୍ଛା, ନାଗବଲ୍ଲୀ ଦଳ ବର ଯେ ନାଗବଲ୍ଲୀ ଦଳ କହିଲେ ପାନ ବରଜ ଭର୍ତ୍ତି ହେଇଥିଲା ଦେଖିଥିଲେ। ନାଗବଲ୍ଲୀ ଦଳ ବର ଯେ ଶ୍ୟାମଳ ବିଶାଳ ଖଣ୍ଡ, ତାଳ ବନେ ଯହିଁ ମରମରେ ସିନ୍ଧୁ ବାୟୁ ପ୍ରଚଣ୍ଡ, କଇଁସାରି ଲତା ଶ୍ୟାମଳ ଶିକତା କୁଦେ ବିହାର, କରୁଥାନ୍ତି ଯହିଁ କୃଷ୍ଣସାର ସାଙ୍ଗେ କୁରଙ୍ଗୀ ବାର, ଅଜାଚିତ ବୃତ୍ତି ଅଜଗର ତୃଣଭୂମିରେ ଲାଖି, ଓଟାରିବା ଆସେ ଶ୍ୱାସେ ମୃଗ ଯହିଁ ରହନ୍ତି ଟାକି। ଆଚ୍ଛା, ଅନେକ ମୃଗ କେମିତି ଅଜଗର ଟାଣି ନିଏ, ଏ କଥା ରାଧାନାଥ ଆଖିରେ ଦେଖିଛନ୍ତି। ମୁଁ ପିଲାବେଳେ ମଧ୍ୟ ମୋ ବାରିରେ ଆସି ହରିଣ ବାଉଟିଆ ସବୁ ବୁଲୁଥିଲେ, ଗୋଟିଏ ହେଲେ କିଛି ନାହିଁ, ଆମେ ମଣିଷମାନେ ତାଙ୍କୁ ସବୁ ଶେଷ କରିଦେଲୁ। ଏଇଟା ତ ସ୍ୱାଭାବିକ କଥା, ଆମେ ମଣିଷମାନେ ସବୁ ପ୍ରକାର ପ୍ରୋବ୍ଲେମ କରିଛୁ। ତାପରେ ଆମେ ସାଇଡ ଯିବା ମୋ ଗାଁ ବିଷୟରେ। ମୁଁ ପିଲାବେଳେ ଅଷ୍ଟମ ଶ୍ରେଣୀ ଯେତେବେଳେ କବିତା ଲେଖିଲି, ଦି ଲାଇନ ସେଥିରୁ ମୁଁ କହିଦେଉଛି। ମୋ ଗାଁର ଟିକି ନାଁଟି ଲାଗୋଇ କେଡ଼େ ମିଠା, ଏଡ଼େ ସ୍ୱାଦ ଲାଗେ ନା ଆମ ମାମୁ ଘରର ପିଠା। ବାବା, ମୋ ଗାଁର ବେଣ୍ଟ ପୋଖରୀ କମଳ ଫୁଲେ ସୋହେ, ଆର କୋଣକୁ କଇଁ ଫୁଟିଲେ ମୁଡ଼ୁକି ହସା ଦିଏ, ମୋ ଗାଁ ମୁଡ଼ୁକି ହସା ଦିଏ। କ୍ୟା ବାତ ହେ, କ୍ୟା ବାତ ହେ, ଖୁବ ସୁନ୍ଦର କବିତାଟି ଲେଖିଥିଲେ। ସାର ଇତ ଅଷ୍ଟମ ଶ୍ରେଣୀର କଥା କହିଲେ, ଅଷ୍ଟମ ଶ୍ରେଣୀ ତ ଫେଲ ହବା କଥା କହିଲେ, କଣ ଫେଲ? ଅଷ୍ଟମ ବେଳକୁ ମୁଁ ମଣିଷ ଛୁଆ ହେଇଯାଇଛି। ସେଇ କଥାଟା କହୁଛି, ବାପା ମା ପଢ଼ାଉଥିଲେ କରୁଥିଲେ, ମୁଁ ଆରୁହାବାଡ଼ ସ୍କୁଲକୁ ଯାଉଥିଲି ପଢ଼ିବା ପାଇଁ, ଗାଁ ସ୍କୁଲରେ ତୃତୀୟ ପର୍ଯ୍ୟନ୍ତ ପଢ଼ିଲି, ଆରୁହାବାଡ଼କୁ 2 କିଲୋମିଟର ଚାଲି ଚାଲି ଯାଉଥିଲି, ବସନ ଝୁଲେଇ ମୋ ସାଙ୍ଗରେ ସାଙ୍ଗସାଥି ପିଲା ଯାଉଥିଲେ, କିନ୍ତୁ ବହି ମୁଁ ଗୋଟେ ଖୋଲେନି, ପୁରା ଦିନ ତମାମ ବାହାରେ ବୁଲୁଥାଏ ଏବଂ ସାଙ୍ଗସାଥି ମେଳରେ ବୁଲୁଥାଏ। ମାନେ ଆପଣ ତିନିଥର ସାର ମୃତ୍ୟୁମୁଖରୁ ବଞ୍ଚିଛନ୍ତି? ତିନିଥର ସିଧାସଳଖ ଖଜୁରୀ ଗଛରୁ ଉପରେ କୋଳି ଖାଇକି ତଳକୁ ସିଧା ଖସି ପଡ଼ିଛି, ବଣ ସଫା କରିକି ଲୋକ ମୋତେ ଉଦ୍ଧାର କରିଛନ୍ତି। ଥରେ ସିଧାସଳଖ ବାଗୁଡ଼ି ଖେଳୁଥିଲୁ ଆରପଟରେ, ଆମ ତେନ୍ତୁଳି ଗଛର ଆରପଟ ଦାଣ୍ଡରେ, ଆଉ ଜଣଙ୍କ ଦାଣ୍ଡରେ, ସେ ସବୁ ଗୋରୁ ଗାଈ ବାନ୍ଧିବ ବୋଲି ତେନ୍ତୁଳି ଚେରକୁ ହାଣି ଦେଇଛି, ତେଣୁ ଖୁଣ୍ଟ ଭଳିଆ ରହିଛି ସେଥିରେ। ଆମଠାରୁ ଚେହେରାଟି ଗୋଟେ ମୋଟା ପିଲାଟା ଆସିକି ସେ ସିଧାସଳଖ ମୋତେ ଠେଲି ନେଇକି ପକାଇଦେଲା। ପକାଇଦେଲା ବୋଲି ସେଇ ଚେର ଥୁଣ୍ଟି ସିଧାସଳଖ ଏଇଠି ଗଳିଗଲା, ଏବେ ବି ସେଠି, ସେଇଟା ପଞ୍ଚମ ଶ୍ରେଣୀର ବେପାର, ଏବେ ବି ସେଠି ଟିପିଲେ ବଥା ଲାଗେ, ସେଠି ଚୁଟି ଉଠି ନାହିଁ, ଏବଂ ପଡ଼ିଶା ଘର ସେ ଭାଉଜ ଦୌଡ଼ି ଆସିକି ମୋ ଛୁଆର କ'ଣ ହେଲା କହିକି ସେଇ ଯେଉଁ ଓଳି ପଡ଼ିଥିଲା ସବୁ ବସ ତାକୁ ସବୁ ଭିତରକୁ ପୁରେଇଦେଲେ, କନା ପୋଡ଼ି ଦେଇକି ସେଥିରେ ଲଗାଇଦେଲେ, ବ୍ରାଣ୍ଡି ଢାଳିଦେଲେ, ଦେଟ୍ ୱାଜ୍ ମାଇ ଟ୍ରିଟମେଣ୍ଟ। ସେଇଟା ମୋର ସେ ସମୟର କଥା, କୌଣସି ଡାକ୍ତର ଟ୍ରିଟମେଣ୍ଟ ହେଇନି। ଆଉ ଥରେ ସିଧା ତାଳ ଗଛକୁ ବାଉଁଶ ପକାଇ ଉଠିଥିଲି ତଳେ 10-12 ତାଳ ସଜ ଖାଇବେ ବୋଲି, ସେ ବାଉଁଶଟା ସିଧା ଗଛରୁ ଖସି ଆସିଲା, ଦୌଡ଼ି ବନ୍ଧା ହେଇନଥିଲା, ଖସି ଆସିଲା, ମୋର ଅବସ୍ଥା ଯାହା ହେଇଥିବ। ଏଇଭଳି ଅନେକ ଦୁର୍ଘଟଣା ମୋର ଭାରି ବଦମାସ ଥିଲେ। ମୋର ପୁଅ ପ୍ରାୟ 10 ଥର ଛୋଟ ଛୋଟ ଆକ୍ସିଡେଣ୍ଟ ଭୋଗିଛି। ଗୋଟିଏ ବୋଲି ପୁଅ ମାନସବ୍ରତ ଇଞ୍ଜିନିୟର, ବହୁତ ବ୍ରିଲିଆଣ୍ଟ ସ୍କଲାର, ନ୍ୟାସନାଲ ଲେଭେଲରେ ଚେସ୍ ଆଉ ବ୍ୟାଡ଼ମିଣ୍ଟନର ଚମ୍ପିଅନ, ଏବଂ ବର୍ତ୍ତମାନ ସେ ଆଉ ପାୟଲ ତାର ବୋହୁ, ସେ 2 ଜଣ ଯାକ ଜବ୍ କରିଛନ୍ତି ହାଇଦ୍ରାବାଦରେ। ବଡ଼ ଝିଅ ଆଉ ସାନ ଝିଅ, ଇଏ 2 ଜଣ ବଡ଼, ପୁଅଟି ସାନ। ସେ 2 ଜଣ ସାଧନା ବହୁତ ଭଲ ସିଙ୍ଗର ଥିଲା, ଭଲ ସିଙ୍ଗର, ସେଠି ଆମେରିକାରେ ମଧ୍ୟ ବିଭିନ୍ନ ସାଂସ୍କୃତିକ ଅନୁଷ୍ଠାନରେ ଗାଉଛି, ଆଉ ସେ ଆମେରିକାରେ ତା'ର ସ୍ୱାମୀ ଆଶିଷ, ସେ ବହୁତ ଟ୍ୟାଲେଣ୍ଟେଡ଼ ଅଫିସିଆଲି।
आ बहुत भल मनिषमती आउ सूर्यकांत द्वितीय ज्वई से मध्य बहुत टैलेंटेड इंजीनियर पचार पुओं को बदमाश हाँ। देखी बाड़ी बाड़ी या पूरा माकड़ अक्षर सप्तम श्रेणी तीन घंटा भितर अक्षरटा सुना अक्षर मु करे दे पारी छी एवं ताको ब्रिलियंट करे दे पारी छी ओके सेति पे प्राउड फील कर दी आपण को पिला बेले तो ठीक आपण गा रे थिले गा रु किबळी भाबे आपण पिला बेले मैट्रिकुलेशन फर्स्ट डिविजन पाइली प्रथम बैच रो अष्टम श्रेणी मु नुआ हाई स्कूल खुल्ला मु प्रथम अष्टम फर्स्ट डिविजन पाइली जोटा कि स्कूल रो गौरव थिला तापर बहुत मार्क रखिली बोली मोर आर्ट्स प्रति लाइकिंग थिले भी सार माने कहले तू साइंस मैथमेटिक्स एत मार्क रखीचु मैथमेटिक्स ऑप्शनल भी मार्क रखीचु तू साइंस पढ़ मु भद्रक कॉलेज जाए साइंस पढ़ली साइंस गोटे वर्ष पढ़ली हेल्ले केमिस्ट्री प्रति मोर विकनेस रहा छाड़ी मुझे रिजनाल सिलेक्ट हो इंग्लीश मेजर कोर्स करके पढ़िली रिजनाल बीए बीडी फोर इयर्स एम एड कली चाकरी मुझे स्कूल आरोहबाट पढ़ुरी चतुर्थ ठारू एकादश पर्यंत बड़ आश्चर्य कथा मुझे से टीचर हैली से छमास आगु रखी थे मोर फाका जो टीचर हैली से विशेषत है से मैंने मो लगे रखी थे मुझे से गहण मोर सारों गहण से मुझे शिक्षक हैली से शिक्षक है मुही नुआ स्कूल ना स्टूडेंट थी मु नुआ स्कूल मोर ही छात्र भाई भौणी मान को मुही टीचिंग दूली अष्टम रु एकादश पर्यंत ओहो मु स्टूडेंट थिला बेले अच्छा अच्छा एठी जेते पुनी टीचर हेली से स्कूल को किमती आदर्श करा जिवु पूरा पूरा लागली सार माने बहुत मते स्नेह देले चक्रधर तू आसी हेचो आ चिंता किछ नै स्कूल को बागा मु सेठी डेढ़ वर्ष दुई वर्ष रहली तापर गवर्नमेंट रे मोर सिलेक्शन हे गेला गवर्नमेंट छाड़ दे मयूरभंज रे जॉइन कली आउ तापर तपोवन हाई स्कूल मु आसली मोर अनेक शिक्षक बंधु अछंती अनेक प्रिय छात्र मोर दासरथी तपन सत्यरंजन विजय ये सब मानते मीनू वासुदेव ये सब अति डेवलप्ड छात्र सब मुझे अनेक छात्र ये आसी मत सब देखा करती तेणु बहुत भल शिक्षक जीवन तेज पंडित अनख रंजन अच्छा सहित टेलीफोन गुड मॉर्निंग गुड मॉर्निंग आज्ञा सर कौन कहते लेखा तेणु स्वर्ण पक्षी डेणा जो जगन्नाथ संस्कृति लेखा बही बही ना स्वर्ण मान स्वर्ण पक्षी डेणा कहीं रखिले अच्छा ओके मत गजपति महाराजा गोटे वार्ता मुझे से मत परीक्षा कले से पचारे स्वर्ण पक्षी डेणा कहीं ना देक तो ना था मुझे स्वर्ण मान अक्षय स्वर्ण मान पक्षी कले अक्षय पक्षी डेणा है लीलार गोटे प्रतीक ना ये अर्थ मुझे ना आउट अर्थ अच्छी गभीर से पाठ के खोजी ने कौन अर्थ मुझे स्वर्ण सुना फसल सुना तनु सुना देह सुना माटी कहा जाए तेणु स्वर्ण शब्दा अच्छी अन्नमय कोषर प्रतीक शरीर पांचटा कोषर या स्वर्ण कहले अन्नमय कोषर प्रतीक सुना पक्षी है प्राण पक्षी उड़गला तेणु प्राणमय कोषर प्रतीक है स्वर्ण पक्षी अन्नमय कोष प्राणमय कोष तला जीवटे जन्म हो गला अर्थात जीवंत हो गला हेले मनर डेणारे उड़गला तेणु डेणाटा हूँ मन मनमय कोष ये तीनोटीर संकेत देलापर पाठके से ज्ञान बा विज्ञानमय कोष खोजी ने सभाशेष आनंदमय कोष से पहुँचे यहाँ हूँ लक्ष्य स्वर्ण पक्ष डेणा क्या बात है खूब सुंदर धन्यवाद तेज निश्चित बही गुड़ कवर पेज गुड़ आपने देखी पार्टी सारंकर कविता शुणा सारंकर सहित कथबार्ता जारी रखा किंतु एते सब करबा अगुरु संतोष अछन्ति हम सहित आठगढ़ तांके सहित कथा हिजबा संतोष बाबू गुड मॉर्निंग नमस्कार आरंभ कह दीजु प्रश्न पचार सीधा साल प्रश्न पल सार मोर प्रश्न जो पिला मान को शासन करिया गले कोन दंड निहाती दरकार आउ एबे त स्कूल मान करे दंड तो मुक्त हे गेलै आउ दंड कथा पचारिया काहे कि जे नाही दंड मुक्त हे जाय कि त तनी दंड मुक्त सरकार कर देलेनी सरकार जेते बले दंड मुक्त करिसले आमे दंड विषय रे काहे कि चर्चा करिबा सर कर कोन मतामत जानिया सर अच्छा मु भाबुची बंधु नमस्कार मु भाबुची दंड रो कोनसी आवश्यकता नाही दंडटा मानसिक स्तर रे कोहळी रहबे आपण ताको से तो मिसंतु तांकर समस्याटा कौन जानतु पिलार समस्या कौन जानतु एवं तांकु बहुत भल पांतु
ଦେଖିବେ ସେଇ ଯେଉଁ ଦୁଷ୍ଟାମିଟା ରୂପାନ୍ତରିତ ହେଇଯିବ ଗୋଟେ ସୁଗୁଣକୁ। ମୋର ବିଶ୍ୱାସ, ମୁଁ ସେଇଥିରେ ଅନେକ ଛାତ୍ର ତିଆରି କରିଛି। ସାର୍ଙ୍କ କଥା ବି ସେୟା ହେଇଛି, ଏତେ ସ୍ନେହ ପାଇଲା ପରେ ଦେଖନ୍ତୁ ଫେଲ୍ରୁ ଏକାଥରେ ଫାର୍ଷ୍ଟ ହେଇଗଲେ। ବିଲକୁଲ ନିଶ୍ଚିତ, ଥ୍ୟାଙ୍କ ୟୁ ଭେରି ମଚ୍ ସନ୍ତୋଷ ଭାଇ ଫୋନ୍ କରିଥିଲେ। ତେବେ ସାର୍ ଆପଣ ମୟୂରଭଞ୍ଜରୁ ଷ୍ଟାର୍ଟ କଲେ ଆପଣଙ୍କ କ୍ୟାରିୟର ଏବଂ ରିଟାୟାର୍ଡ ହେଇଥିଲେ ୟୁଏନ୍ କଲେଜରୁ। ରିଟାୟାର୍ ହେଲି ମୁଁ ସେଇ ମୟୂରଭଞ୍ଜରେ, ସେଇ ମୟୂରଭଞ୍ଜ ଯେଉଁଠୁ ଆରମ୍ଭ ହେଇଥିଲା ସେଇଠି, ସେଇଠି ମୟୂରଭଞ୍ଜରୁ। ଆଉ ଗୋଟିଏ ଗଭର୍ଣ୍ଣମେଣ୍ଟ ସ୍କୁଲରେ ସେତେବେଳୁ ଗେଜେଟେଡ୍ ହେଇଗଲେଣି ଡିଆଇ ପୋଷ୍ଟ। ଆଉ ମୁଁ କହିଲି ମୁଁ ଆଉ ଡିଆଇ ରହିବିନି, ମୋତେ ସେଇ କ୍ଲାସ୍ ଟୁର ହେଡ଼ମାଷ୍ଟର ପୋଷ୍ଟ ଦିଅନ୍ତୁ, 3 ବର୍ଷ ଚାକିରି ମୁଁ ପିଲାମାନଙ୍କ ସହିତ ଭାବ ବିନିମୟ କରିବାକୁ ଚାହୁଁଛି। ମଝିରେ 16 ବର୍ଷ ପାଖାପାଖି ଇନ୍ସପେକ୍ସନ୍ SI ରହିଲି, ଡେପୁଟି ରହିଲି। ଡିଆଇ ପୋଷ୍ଟ ବେଳେ ମୁଁ କହିଲି ନାହିଁ, ମୋତେ ହେଡ଼ମାଷ୍ଟର କରନ୍ତୁ, କ୍ଲାସ୍ ଟୁ ହେଡ଼ମାଷ୍ଟର। ତେଣୁ ମୁଁ ରହିଲି ଛୋଟ ଛୋଟ ସେଠି, ପ୍ରଥମ ଶ୍ରେଣୀରେ କ୍ଲାସ୍ ନିଏ, ପଞ୍ଚମ ଶ୍ରେଣୀରେ ନିଏ। ମୋର ମ୍ୟାଥମେଟିକ୍ସଟା ଭାରି ପ୍ରିୟ, ଯଦିଓ ତ ମୋର ଇଂଲିଶଟା ମେନ୍ ସବଜେକ୍ଟ ଥିଲା, କବି ଭାବରେ ଓଡ଼ିଆ ଯଦିଓ ତ ମେନ୍ ଥିଲା, କିନ୍ତୁ ଦଶମରେ ମଧ୍ୟ ମୁଁ ଇଂଲିଶ ସାଇନ୍ସ ମଧ୍ୟ ଟେଷ୍ଟ କରୁଥିଲି। ଦେଖିଲି ମ୍ୟାଥମେଟିକ୍ସ ମଧ୍ୟ, ଯେତେବେଳେ ବହୁତ ପିଲା ଫେଲ୍ ହେଇଯିବ ମୁଁ ଦେଖିଲି ଦଶମ। ତେଣୁ ଡିପାର୍ଟମେଣ୍ଟ କହିବ ଏଇଟା ଇନ୍ସପେକ୍ସନ୍ରେ ଭଲ ଥିଲା, ଏ ଚକ୍ରଧରଟା ଯେମିତି ହେଡ଼ମାଷ୍ଟର ହେଲା, ରେଜଲ୍ଟ ଖରାପ କରିଦେଲା। ମୁଗୁଲିରେ କ'ଣ କରିବା, 42 ପିଲାରୁ 7 ଜଣ ପାସ୍ କରିବେ, କେମିତି କ'ଣ କରିବା। ସେଇଠୁ ଶିକ୍ଷକମାନଙ୍କ ସହିତ ଇଏ କରିକି ଆମେ ଶିକ୍ଷକମାନେ ପ୍ଲାନ୍ କଲୁ, ନାଇଁ 4ଟା ପରେ ପିଲାମାନଙ୍କୁ ସ୍ୱତନ୍ତ୍ର ଭାବରେ ଏହି ଧରଣର କୋଚିଂ ଦେବା, ସ୍ୱତନ୍ତ୍ର ନାହିଁ, ସବୁ ବିଷୟରେ ଏହି ଧରଣର ନିର୍ଦ୍ଦିଷ୍ଟ କୋଚିଂ ଦେବା ଫଳରେ ସେହି ରେଜଲ୍ଟ ମଧ୍ୟ 100% ହେଲା, ଗୁଡ଼ାଏ ମଧ୍ୟ ଡିଭିଜନ୍ ଆସିଲା ଏବଂ ବହୁତ ସେଠି ଡେଭଲପ୍ କରିଗଲା। ସେ 3ଟା ସେ 3 ବର୍ଷରେ ସେ ସ୍କୁଲଟା ବହୁତ ଉଚ୍ଚକୁ ଗଲା, ସବୁ ଇନଫ୍ରାଷ୍ଟ୍ରକ୍ଚର୍ ମଧ୍ୟ ବହୁତ ଡେଭଲପ୍ ମୁଁ କରିଦେଇକି ରିଟାୟାର୍ କରିକି ଆସେ। ଏକାଧାରାରେ ଜଣେ ଗୀତି କବିତା ଲେଖୁଥିବା ମଣିଷ ଏବଂ ଜଣେ ନାଟକ ପ୍ରେମୀ, ନାଟକ କରୁଥିବା ମଣିଷ ଏବଂ ଅଭିନୟକୁ ଭଲ ପାଇଥିବା ମଣିଷ, ଅନେକ ମଞ୍ଚରେ ସେ ଅଭିନୟ ମଧ୍ୟ କରିଛନ୍ତି। ସାର୍ ଅଭିନୟ ବହୁତ କରିଛନ୍ତି ଏବଂ 1980 ମସିହାରୁ ବୋଧ ହୁଏ ଆପଣ, ମୋର ଯେତେ ଦୂର ମାନେ ମୁଁ ଯେତେ ଦୂର ଜାଣିଛି, 1980 ମସିହାରୁ ଆପଣ ଆକାଶବାଣୀ, ଦୂରଦର୍ଶନ ଏଥିପାଇଁ ମଧ୍ୟ ସିଲେକ୍ସନ୍ ପାଇସାରି। ଆଜ୍ଞା ଆଜ୍ଞା, 2ଟାରେ ମୁଁ ଆପ୍ରୁଭ୍ଡ ହୁଁ। ତ ସେତେବେଳେ ନାଟକ କରୁଥିଲେ, କିନ୍ତୁ ବେଶୀ ନାଟକ ଆପଣ କଲେ ନାହିଁ, ରେଡିଓରେ ପ୍ରାୟ 50-60 ଖଣ୍ଡ ନାଟକ କରିଛି ଆଜି ପର୍ଯ୍ୟନ୍ତ। କେମିତି ଗୋଟେ ଇଚ୍ଛା ହେଲା, ମାନେ ନାଟକ ଲେଖିବା ଏତେ ସହଜ କଥା? ପିଲାବେଳୁ ମୁଁ 4ଥ ଶ୍ରେଣୀ 5ମ ଶ୍ରେଣୀ ସେତେବେଳୁ ମୁଁ ଅଭିନୟ କରୁଥିଲି ମଞ୍ଚରେ, ଏ ମେଟ୍ରିକୁଲେସନ୍ କରିଛି, କଲେଜ ଲାଇଫ୍ରେ କରିଛି। ଏଭଳି ଗାଁରେ ମୁଁ ହିରୋ ହେଇକି ନାଟକରେ କଲେଜରେ ପଢ଼ୁଥିଲା ବେଳେ ଟିକେଟେଡ୍ ସୋ ମଧ୍ୟ ମୋ ଗାଁରେ, ନିପଟ ମଫସଲ ଗାଁରେ ମଧ୍ୟ ଟିକେଟେଡ୍ ସୋ, ଅନ୍ନପୂର୍ଣ୍ଣାବଳୀ ଥିଏଟର୍ର କଳାକାର ଅନ୍ୟାନ୍ୟ ସମସ୍ତଙ୍କୁ ନେଇକି ମୁଁ ସେଠି ମଧ୍ୟ କରେଇଛି, ତେଣୁ ବହୁତ କଥା ହେଇଛି। ତେବେ ନାଟକର ଲାଷ୍ଟ ପାର୍ଟଟା ଆମେ ଲାଷ୍ଟ ଆଡ଼କୁ କରିବା, ତେବେ ନାଟକ ପ୍ରତି ଯଥେଷ୍ଟ କିଛି ମୋର ମଞ୍ଚ ନାଟକ ପ୍ରତି ସମ୍ମାନ ଥିଲା ଏଠି, ଏବଂ ଆମେ ସଂସ୍ଥା ଭୁବନେଶ୍ୱର ଯେଉଁଥିରେ ନାଟ୍ୟକାର ବିଜୟ ମିଶ୍ର, ଯେଉଁଥିରେ ନିର୍ଦ୍ଦେଶ ମହାନ ନିର୍ଦ୍ଦେଶକ ସଚିଦାସ ଏବଂ ଅସୀମ ଦା, ଯେଉଁ ଚାଲିଗଲେଣି ଅସୀମ ବସୁ, ଏ 3 ଜଣ ମୁଖ୍ୟ ଭାବରେ ନେଇକି ସେମାନେ ଆମ ଅଭିନେତାମାନଙ୍କୁ ସବୁ, ରମାକାନ୍ତ ଇତ୍ୟାଦି ଅନେକ ଭଲ ଭଲ ଅଭିନେତାଙ୍କୁ ନେଇକି, ମୁଁ ସେଥିରେ ମଧ୍ୟ ଅଭିନେତା, ଆମେ ସବୁ ଯାଇ ଶାନ୍ତିନିକେତନ, ଦିଲ୍ଲୀ ମାଭଲେଙ୍କର ହଲ୍ ଠାରୁ ଆରମ୍ଭ କରି ଚାରିଆଡ଼େ ସବୁ ଶୋ କରିକି ଆସୁଛୁ। ଜଣେ ରାଜା ଥିଲେ ତଟ ନିରଞ୍ଜନ ନାଟକ, ସେଥିରେ ମୁଁ ଅଭିନେତା ଏବଂ ବହୁତ ନାମ କରୁଛୁ ସେଥିରେ ଆମେ। ଅନେକ କଳାପାହାଡ଼ ନାଟକ ବି ତ କରିଥିଲେ ଆପଣ? କଳାପାହାଡ଼ ମୁଁ କରିଥିଲି, ଯେଉଁଥିରେ କି କାର୍ତ୍ତିକ ଚାଲିଗଲେଣି ଆଜି ସ୍ୱର୍ଗତ, ସେ ତାଙ୍କୁ ନମସ୍କାର ପ୍ରଣାମ ଜଣାଉଛି ଏଠି, ମାନେ ଏରୁ ସେ ଆଶୀର୍ବାଦ ଦେବେ। ସେହି ମୋତେ ଜବରଦସ୍ତ ସିଲେକ୍ସନ୍ କରିକି କଳାପାହାଡ଼ ଦେଇଥିଲେ। ମୁଁ ଭିଲିଆନ୍ ରୋଲ୍ ଆଦୌ କରେନି, ଯଦିଓ ତ ଡିରେକ୍ସନ୍ ଦେଇପାରେ, ମୁଁ ଭିଲିଆନ୍ ରୋଲ୍ ଆଦୌ କେବେ ମଞ୍ଚରେ କରିନଥିଲି, ମାନେ ଇଚ୍ଛା ନଥିଲା ନା କାଳେ କରେନି, ମୋ ଲାଇକିଂ ନୁହଁ। ଯାହା ହଉ ସେ ଭିଲିଆନ୍ଟା କରେ ସେଇ ଟାଇପ୍ର, ମୁଁ ମଞ୍ଚରେ ଅନେକ ନାଟକ ଡିରେକ୍ସନ୍ ବେଳେ ଭିଲିଆନ୍ ରୋଲ୍ର ଡିରେକ୍ସନ୍ ଦେଇଛି, ସୋସିଆଲ୍ ଏବଂ ଟ୍ରାଡିସନାଲ୍। ତେବେ ଏଇ ଯେଉଁ କଳାପାହାଡ଼ର ଯେଉଁ ରୋଲ୍ଟା, ସେ ମୋର ଗୋଟେ ଭଏସ୍ ଶୁଣିଲେ, କଳା ବିକାଶ କେନ୍ଦ୍ର ଆଗ ଦିନରେ ଗୋଟେ ଭଏସ୍ ଶୁଣେ ଗୋଟେ ନାଟକରେ, ମୁଁ କୋରସ୍ କରାଉଥିଲି, ସେଇଟା ବେଷ୍ଟ ୱାର୍ଡ ନେଲା। ଅନେକ ଛୋଟ ନାଟକ କରୁଥିଲୁ ଏକାଙ୍କିକା, ସେଇଟା ମଧ୍ୟ ବେଷ୍ଟ ୱାର୍ଡ ନେଲା ମୋ ଡିରେକ୍ସନ୍ରେ। ସେ ଯେତେବେଳେ ନେଲା, ମୋର ଯେଉଁ ବ୍ୟାକ୍ଗ୍ରାଉଣ୍ଡ ଭଏସ୍ଟା, ସିଏ ନାଟକର କାର୍ତ୍ତିକ ଚନ୍ଦ୍ର ରଥ, ସେହି ଶୁଣିଲେ, ଆରେ ଏଇ ଭଏସ୍ଟା ତ କଟକରେ ମୁଁ ଜମା ଶୁଣିନି। ମୁଁ ସେବେ କଟକ ଆସିଥିଲି, 88 ମସିହାରୁ ମୁଁ କଟକରେ ଥିଲି। ଆଚ୍ଛା, ସେଠି ଯେତେବେଳେ ସେ ଶୁଣିଲେ, ମୋ ଝିଅ ସେଥିରେ ଗୀତ ଗାଉଥିଲା, ତାପରେ ସେ ମୋ ଘରେ ଆସି ପହଞ୍ଚିଗଲେ, ଆପଣ ଟିକେ ଚାଲନ୍ତୁ ୟୁନିଭର୍ସ ପେଣ୍ଡଲରେ 300 କଳାକାରଙ୍କୁ ନେଇ ତାଙ୍କ ରଚିତ କଟକ ନଗର ବର୍ଷ 1000 ନାଟକ ହେଉଥିଲା। ସେ ନାଟକ ଯେତେବେଳେ ହେଉଥିଲା,
ମୋତେ କହିଲେ ଚାଲନ୍ତୁ, ମୁଁ କହିଲି ତାହେଲେ ଖଣ୍ଡା ଉଠା ରୋଲ୍ ଗୋଟେ ମୋତେ ଦେବେ, ମୁଁ ଛୋଟିଆ ରୋଲ୍ଟେ ଚାହେଁ। ଆଉ ସେଠୁ ମୋତେ ନେଇଗଲେ ଘରୁ ଆସିକି, ମୁଁ ଯେତେବେଳେ ମଞ୍ଚ ଉପରକୁ ଉଠୁଛି ସମସ୍ତେ ଲୋକ କହିଲେ ୟୁରେକା ୟୁରେକା ୟୁରେକା। କ'ଣ ୟୁରେକା ବୁଝିପାରିଲିନି। ମୋତେ ମୁଁ ସେଠି ବସିଛି, ସେଠି ଜଷ୍ଟିସ୍ ହରିହର ମହାପାତ୍ର, ମହାନ ଜ୍ଞାନୀ ଯେଉଁ ଗିରିଜାଭୂଷଣ ପଟ୍ଟନାୟକ ଏବଂ ଅନେକ ଲୋକ ସେଠି ଅଛନ୍ତି। ଆଚ୍ଛା, ସେ ବହୁ କଳାକାର ଅଛନ୍ତି, 300 କଳାକାର। ଆପଣ ଭାବୁଥିବେ ମଞ୍ଚ କେମିତି ହେଇଥିବ, ୟୁନିଭର୍ସ ପେଣ୍ଡ। ଆଜ୍ଞା ଆଜ୍ଞା। ଆଉ ସେଠୁ ମୋତେ କହିଲେ, ଆପଣ ସେ ଆଜି ପୁରୁଷୋତ୍ତମ ରାଜା ଆସିନାହିଁ, ଆଉ ଟିକିଏ ପ୍ରକ୍ସି କରିଦେବେ। ମୁଁ ଖଟପୁରକୁ ଗଲି, ଠିଆ ହେଲି, ସେମାନେ ଯାହା ଡାକୁଥିଲେ। ସେ ନର୍ମାଲି ମୁଁ କହୁଥିଲି, କିଛି ମୋର ଅଭିନୟ ନଥିଲା, ଦୁଇ ଜଣ ରାଣୀ ମୋତେ ଆକ୍ରମଣ କରୁଛନ୍ତି କଥାରେ, ଏବଂ ମୁଁ ତାଙ୍କୁ ଉତ୍ତର ଦେଉ ଦେଉ ମଝିରେ ଆସିଗଲା ମୋ ଭିତରେ ଗୋଟେ ରୋଲ। ଆଉ ସେ ଅଭିନୟଟା ଆସିଗଲା, ଆସିଗଲା ଯେତେବେଳେ ଆଖି କାନ ନାକ ମୁହଁ ଚାରିଆଡ଼େ ମୋର ଅଭିନୟଟା ଫୁଟି ଉଠିଲା। ପୁରୁଷୋତ୍ତମ ରାଗିକି ରାଣୀ କେମିତି କହୁଛନ୍ତି, ତାପରେ ତ ସମସ୍ତେ ୟୁରେକା ୟୁରେକା କରି ତାଳି ମାରିଲେ। ସେଉଠୁ ଅଭିନୟ ବନ୍ଦ। ମୁଁ ତଳକୁ ଓହ୍ଲାଇ, କ'ଣ ଆଜ୍ଞା, ନା ଆପଣଙ୍କୁ କଳା ପାହାଡ଼ ଦିଆଯିବ। 24 ଜଣ ଆକ୍ଟର ଦେଇକି ଫେଲ୍ ମାରିଗଲେଣି, ସବୁ ସିଲେକ୍ସନ୍ ସରିଛି ଏକ୍ସେପ୍ଟ କଳା ପାହାଡ଼। ମୁଁ କଳା ପାହାଡ଼ କେମିତି କରିବି? ସେବେ ସ୍ୱର୍ଣ୍ଣପକ୍ଷର ଡଣା ଜଷ୍ଟ ଗୋଟେ ବର୍ଷ ପୂର୍ବରୁ ମୁଁ ଲେଖିଛି, ସେଠି ଜଗନ୍ନାଥଙ୍କୁ କେତେ ସମର୍ପିତ ସେ ବହି, 362 ପେଜ୍ର ବହି, ଗଜପତି ମହାରାଜା ହୃଦାନ୍ତ ରାୟ ତାର ସବୁ ସମୀକ୍ଷା ଲେଖିଛନ୍ତି। ତେଣୁ ମୁଁ ଜଗନ୍ନାଥକୁ ଏମିତି ଗୋଇଠା ମାରିବି, ଠିଆ ଭାଡ଼ିବି, ଏପରି ଏସବୁ କଥା ନିଶ୍ଚୟ। ତାପରେ କଳା ପାହାଡ଼ କଲେ, ଏବଂ ଟିଚର ଲୋକ ତ ଟିକେ କହିଲେ, ଟିକେ ଲମ୍ବା କଥା କୁହନ୍ତି, ବୁଝିପାରୁଥିବେ। ଗୁଡ୍ ମର୍ଣ୍ଣିଂ ଜୟଶ୍ରୀ। ସେ ବି ଜଣେ ଲେଖି ସମସ୍ତଙ୍କୁ ସୁପ୍ରଭାତ, ନମସ୍କାର। ମୋର ସାର୍ଙ୍କ ପ୍ରଶ୍ନ ଅଛି, ମୁଁ ବି ଏବେ କିଛି କିଛି ଲେଖାଲେଖି କରୁଛି, ଶିଶୁ କବିତା ଲେଖିବା ପ୍ରତି ମୋର ବେଶୀ ଆଗ୍ରହ ଅଛି, ତ ମୁଁ ସାର୍ଙ୍କ ଠୁ ଜାଣିବାକୁ ଚାହୁଁଛି, ମାନେ ଶିଶୁ କବିତା ଲେଖିଲା ବେଳେ ଆମେ କୋଉ ବିଷୟ ପ୍ରତି ଧ୍ୟାନ ଦେବା? ଆଉ ମୋର ଗୋଟେ ରିକ୍ୱେଷ୍ଟ, ମୁଁ ଗୋଟେ କବିତା ଲେଖିଛି, ସାର୍ଙ୍କୁ ସେଥିରୁ ଦ୍ୱିପଦ ଶୁଣିବାକୁ ଚାହୁଁଛି। ଘଣ୍ଟଶିଳା ପାହାଡ଼ର ପାଦ ଦେଶେ ଦେଖରେ, କୁଳୁ କୁଳୁ ସୁରେ ଝରେ ମୋଷାଳିଆ ନଈରେ, ନଈ କୂଳେ ରହିଅଛି ମୋର ଟିକି ଗାଁଟି, ଶୁଣିଛ କି କେବେ କୁହ ବାଣପୁର ନାଁଟି, ଭଗବତୀ ମା ମୋର ସାରା ରାଜ୍ୟ ବିଖ୍ୟାତ, ଦର୍ଶନ ପାଇଁ ନୀତି ଆସୁଛନ୍ତି ଭକତ, ବରବରା ଶାଳବଣ ପରିବେଶ ସୁନ୍ଦର, ଶାଳିଆରେ ଗଢା ଡ୍ୟାମ ମନ କିଣେ ଆମର, ପଲଟଣ ପଡ଼ିଆରେ ପଞ୍ଚୁଦୋଳ ଯାତରା, ଲାଖି ଯାଏ ଆଖି ଦେଖି ଖେଳନାର ପସରା, ବୁଲିବାକୁ ଆସ ଥରେ ଆମ ଗାଁ ଜାତକୁ, କିଣି ନେବି ଖେଳନା ମୁଁ ଉପହାର ତୁମକୁ। କ୍ୟା ବାତ ହୈ, ଜୟଶ୍ରୀ ଖୁବ ସୁନ୍ଦର ଲେଖିଛନ୍ତି। ମୋର ଗୋଟେ ପ୍ରଶ୍ନ, କିନ୍ତୁ ଭଗବତୀଙ୍କ କଥା ଲେଖିଲେ, କିନ୍ତୁ ଗେହ୍ଲି ଠାକୁରାଣୀଙ୍କ କଥା ତ ଲେଖିଲେନି? ମୋର ଯେତେ ଦୂର ମନେ ପଡୁଛି, ସେଠି ଗେହ୍ଲି ଠାକୁରାଣୀ ବି ଅଛନ୍ତି, ଗେହ୍ଲି ଦେବୀ ଠାକୁରାଣୀ, ଏମିତି କିଛି ନାଁ ଅଛନ୍ତି? ମୁଁ ତ ଆପଣଙ୍କଠୁ ପ୍ରଥମ ଶୁଣୁଛି, କାଳିଜାଈ ଅଛନ୍ତି। ଆପଣ ନିଜେ ଭଗବତୀଙ୍କ ପାଖକୁ ଗଲାବେଳୁ ଦେଖିବେ, ଡାହାଣ ପଟେ ଗୋଟେ ମନ୍ଦିର, ଗେହ୍ଲି ଠାକୁରାଣୀ ଅଛନ୍ତି, ସେଟା ଟିକେ ସେ ସବୁ ଠାକୁରାଣୀଙ୍କୁ ବି ଟିକେ ବିକାଶ କରନ୍ତୁ, ସେଇମାନଙ୍କ କଥା ବି ଦେଖନ୍ତୁ। ଆପଣଙ୍କ ନିଜ ଏରିଆର ଦେଖନ୍ତୁ, ଆପଣ ଠାକୁରାଣୀ ଜାଣିନାହାନ୍ତି, ଇଏ କି କଥା। ଠିକ ଅଛି, ଆପଣଙ୍କର ଯୋଉ ପ୍ରଶ୍ନର ଉତ୍ତର ଶିଶୁ କବିତା ପାଇଁ, ଆଜ୍ଞା, ସେ ପ୍ରଶ୍ନର ଉତ୍ତର ସାର୍ କଣ ରଖୁଛନ୍ତି ଜାଣିବା, କିନ୍ତୁ ଦାଶରଥୀ ଅଛନ୍ତି। ଗୁଡ୍ ମର୍ଣ୍ଣିଂ ସାର୍, ଙ୍କ ଗାଁରୁ ହି ଆସିଛି କଲ, ଆପଣ ତ ସୋରୁ ରହୁଛନ୍ତି? ଗୁଡ୍ ମର୍ଣ୍ଣିଂ ସାର୍, ଗୁଡ୍ ମର୍ଣ୍ଣିଂ। ଆଜ୍ଞା ଦାଶରଥୀ, ଧନ୍ୟବାଦ ଧନ୍ୟବାଦ। ଆଜ୍ଞା ଆଜ୍ଞା, ଆପଣ ତ ଗୋଟିଏ ଗାଁରୁ ସାର୍? ମୁଁ ବହୁତ ଆପଣଙ୍କୁ ପୁରା ଦାଶରଥୀ, ହଁ ଆମର କଲ୍ୟାଣ ଏଇ ମଞ୍ଚରୁ ଅତି ବହୁତ ଧନ୍ୟବାଦ ସାର୍। ଦାଶରଥୀ ଭାଇ ବହୁତ ବହୁତ ଧନ୍ୟବାଦ, ଆପଣ ବହୁତ ଉତ୍ସାହିତ ଅଛନ୍ତି, ଏବଂ ମୁଁ ଭାବୁଛି ଟେଲିଫୋନ୍ଟି କିନ୍ତୁ ନେଟୱାର୍କରେ ନାହିଁ, ଉତ୍ସାହିତ ଏତେ ହେଇଗଲେ ଯେ, ଏବଂ ଟିକେ ଲାଉଡ୍ ସ୍ପିକରରେ କଥା ହେବା ପାଇଁ ଚେଷ୍ଟା କଲେ, ଯେଉଁଥିରେ କି ଆପଣଙ୍କର ଅଧା କଥା ଆମେ ଶୁଣିପାରିଲୁ, ଅଧା ଶୁଣିପାରିଲେନି।
আগে বেলা টিকে টিকে ধ্যান দেবে চক্র চকিয়া এবং চকুলি চকুলি এই সব না তাঁকর বহুত ফেমাস ছিল এবং কেতবেলে মা ডাকুতলে কেতবেলে বাপা ডাকুতলে এবং কেতবেলে সঙ্গ সাথী মানে ডাকুতলে এবং প্রেমিকা কোন ডাকুতলে জানিবে নি নিশ্চয় জানিবে তবে স্যার ব্রেক রে যাবার পূর্বরু আমি কথা হউতলে যেমতি জয় শ্রীন্দর গলে প্রশ্ন ছিল শিশু কবিতা লিখলা বেলে কোন কবিতা সুন্দর শুনলি তাঁক কবিতাটি বেশ ভাল লাগিলা কেতোটি শব্দ ভাল লাগিলা গোটে দুইটি শব্দ টিকে কঠিন লাগিলা তাকু টিকে সরল কলে ভাল হতা তবে শিশু কবিতা লিখিলা বেলে গোটে গুলগুলিয়া শিশুটি কিংবা দুঃখী শিশুটি সামনারে পুরাপুরি রখিবে আপন নিজে আজ্ঞা এবং রখিকি তার মুহ কান নাক আখি এসব দেখুথিবে তা পাটি তা ওঠকু দেখুথিবে তা কথাকু স্মরণ করুথিবে আপন সেই ভাষায় লিখিবাকু চেষ্টা কলে বহুত জীবন্ত লাগিব মোর এতিকি মাত্র খুব সুন্দর উদাহরণ দিলে স্যার আপনি দেখি পড়ছো আপন গোটে কবিতাটা রেডি রাখছেন মু কবিতাটি পড়িবি নিশ্চয় আচ্ছা আমি চাইবু আমার দর্শক মানে টিকে আপন কবিতা টিকে শুনুন বিদ্যাপুরীর যে চালি গলে এবে মো নিহাতি প্রণাম তাঙ্কু সিমুতাং বড় ভাই ডাকুথিলি তেবে বিদ্যাপুরীর এইটা যে শ্রীযুক্ত পীতাম্বর মিশ্র চালিগলা পরে বহু দুঃখিত মু প্রকৃতরে তাঙ্কর আজি বারো তের দিন হয়েগলা ये निज भीतर नील उपत्यका प्लीज सर सुनो ये कवितार ये कविता संकलन रोटे दूरदर्शन ले प्रकाश पाई से मु पढ़ी प्रभुमय अपकीर्ति कवितार जो छोट अंशटे पढ़ुची पंकजटीए जन्म दबा लगी मत जदि पंक होबा को पड़े तेबे मु अनुशोचना करी काहीकि प्रभु প্রত্যেক মানুষের ভিতরে গোটে গোটে বিশেষত্ব রয়েছে যেটা কি মু তুলসীত্ব বলে কইছি তুলসী তুলসীত্ব মোর তুলসীত্ব লাগি মতে যদি বারবার ছিন্ন হওয়া পড়ু থাকে এবং মোর ছিন্নতা যদি আউ কাহার পূর্ণতার লাগু থাকে তেবে এটি আউ যন্ত্রণা কাহি প্রভু এটি যন্ত্রণা সবু তো রূপান্তরিত এটি তো আত্মপ্রসাদ এটি তো অনুগ্রহ প্রাণোচ্ছ্বাস এটি তো মূর্ছিত আনন্দ মু ভাড়ি হেবি কাহিকি যে মো ভাড়ি হবার নাম তো এটি ভেড়াবন্দা মো ঝুরিবার নাম তো এটি নির্ঝর মোর সকল নিন্দা প্রত্যেক মানুষের মানে যেতিকি প্রশংসা অছি নিন্দা মধ্যে পাখে পাখে অছি মোর সকল নিন্দা সুখেই সুখেই মতে যদি নিরস করিদেলা সবা শেষকু কাষ্ঠ করিদেলা এবং মো ভিতর চন্দনত্বকু বি যদি ছুপেই দেলা এবং মোর ঘোরি ঘোরি মাজি হবারে আউ যদি কিয়ে চন্দন টিপে পাইগলা তেবে মো শুষ্ক কাষ্ঠ হবার নিঠুরতাকু তুমি আউ কোউঠি রখিল কি হে প্রভু মোর উদার প্রভু মোর তুমি আউ কোউঠি রখিল কি হে দারু ব্রহ্ম কোউঠি রখিল কি কোউঠি রখিল কি ইয়ে গোটে কবিতা আচ্ছা স্যার খুব সুন্দর কবিতাটি এতে বরদা প্রসন্ন অছন্দে আমার সাথে টেলিফোনে গুড মর্নিং গুড মর্নিং হ্যালো মর্নিং কোন কোদলে हाँ सर मॉर्निंग आज्ञा कौट कौ आपण आज्ञा मु सर को बड़ पुत्रा कहूची गाँव कह अच्छा ओके पचार दु कौन पचारिबे हाँ जेतु बगदा बाबा आज्ञा भूमिष्ठ प्रणाम हमर कल्याण बाबा आज तो अखे लुआ से जाऊ तापुं देख সে জন অভিনেতা আগে আগে বরদা তুমি তো জন মঞ্চ অভিনেতা বেশ সুন্দর অভিনেতা মোর বড় পুত্রা তার নাম বরদা প্রসন্ন মানে ভাইঙ্ক বড় ভাইঙ্কর পুত্র সে বরদা তুমি তো ঈশ্বরক আশীর্বাদ বরদা প্রসন্ন বরদা বরদা গণেশক পূজা করি কি সেই লাভ করতিলে বাপা এই পুত্র কত নিজ অভিনয়ে সমস্ত প্রসন্ন করছন্তি হ্যাঁ সে অভিনয় করন্তি ভালো হাত ইসু আচ্ছা কাকেঙ্কু আপন কিছু যদি পচারি পার নথিবে আজি পচারিয়াকু চাহুচন্তি আজি কিছু কোন পচারিব তুমি নিশ্চিত ভাবে আপন কাই মোর ক আশীর্বাদ তো প্রথম কামনা করিবি তারপর মোর প্রশ্ন ক আপন গাঁ পাই যেতে সময় দৌতি আউ সেই পারু নাহাতি মু ভাবুছি আমো পাই এইটা টিকে গাঁ প্রত্যেক লোকন পাই রহি যাউছি আপনক দর্শন টিকে পাই পারু নাহাতি আউ অনুভব করে পুছি এবং মঝে মঝে যাই পারু নাই কেন বেড়ে বেড়ে তুম খুড়ি
ରହୁଛି, ଦେହ ଟିକେ ଖରାପ ରହୁଛି, ଆଉ ତେଣୁ ଏଠି ଟିକେ ବିଭିନ୍ନ ପ୍ରକାର ରହୁଛି। ଗାଁରେ ତ ସବୁ ଅନୁଷ୍ଠାନ ଯୁବକ ବେଳୁ ଆମେ କରିଦେଇଛୁ, ତମମାନଙ୍କୁ ସବୁ ଦାୟିତ୍ୱ ଦିଆହେଇଛି, ଆପଣମାନଙ୍କୁ ଦେଇଛନ୍ତି, ଆପଣମାନେ ସମ୍ଭାଳିଲେ ହେଲା, ଆପଣ ଟିକେ ମଝିରେ ମଝିରେ ଯାଇକି ସେଠିକି ଆଶୀର୍ବାଦ ଦେଉଥିବେ। ମୋର ଏକାନ୍ତ ଇଚ୍ଛା ଏବେ ମୋର ସେ ହାଇସ୍କୁଲ ଆଉ ମାଇନର ସ୍କୁଲ ଆଉ ପ୍ରାଇମେରୀ ଇଏ ସବୁକୁ ଏବେ ମୁଁ ଗାଁକୁ ଗଲେ ମୁଁ ବୁଲିଯିବି, ପିଲାଙ୍କୁ ଟିକେ ବ୍ଲେସିଂ ଦେବି, ତାଙ୍କୁ ମିଠା ଖୁଆଇବି। ବାବା ମୋର ଜନ୍ମଦିନ ଏଇ ଧନୁ ସଂକ୍ରାନ୍ତି, ସେଦିନ ମୁଁ ଯାଇପାରିବିନି, କିନ୍ତୁ କେଉଁଦିନ ଦେବି ଜନ୍ମଦିନର ମିଠା ଖୁଆଇବି। ନିଶ୍ଚୟ, ଥ୍ୟାଙ୍କ ୟୁ ଭେରି ମଚ୍ ବରଦା ସାର୍ ଫୋନ୍ କରିଥିଲେ, ବହୁତ ବହୁତ ଧନ୍ୟବାଦ। ତେବେ ପ୍ରାୟ 1200ରୁ ଅଧିକ ଆପଣ ଗୀତି କବିତା ଲେଖିଛନ୍ତି, ଆଜ୍ଞା, କୌଣସି ଗୀତି କବିତା ଆପଣଙ୍କର ମନେ ଅଛି କି? ହଁ, ଗୀତି କବିତା ମୁହଁରେ ଥିବା ଗୀତି କବିତା ଗୋଟେ କହିଦେଉଛି, ଅନୁରୋଧ କରିବୁ। ମୋର ପ୍ରିୟା, ମାନେ ପ୍ରିୟାର କଥା କହୁଥିଲି, ପ୍ରିୟା ଦେଖନ୍ତୁ ଆସିଲେ, ପଦ୍ମାବତୀ, ପଦ୍ମାବତୀ ଥିଲେ କି ଏମିତି ବାସ୍ତବ ଜୀବନରେ? ପଦ୍ମାବତୀ, ପଦ୍ମାବତୀ ମୋର ସ୍ତ୍ରୀ, ତାଙ୍କୁ ପ୍ରିୟା ବୋଲି। ସ୍ତ୍ରୀ କେମିତି ପ୍ରିୟା? ହଁ, ସେ ପ୍ରିୟା, ମାନେ ପ୍ରେମ ବିବାହ ହେଇଥିଲା କି? ନାଇଁ ନାଇଁ, ପ୍ରେମ ନୁହେଁ, ପୁରା ପ୍ରିୟା। ଆଚ୍ଛା, ପ୍ରିୟା କହିଲେ ମୋର ପଦ୍ମାବତୀକୁ ବୁଝାଏ। ସାର୍, କେବେ ପ୍ରେମ ହେଇନି ଆପଣଙ୍କ? ପ୍ରେମ ତା ପୂର୍ବରୁ ନୁହେଁ, ସିଧାସଳଖ ବାପାଙ୍କ ସିଲେକ୍ସନରେ ମୁଁ ବାହା ହେଲି। କେବେ କଲେଜରେ କେହି ପସନ୍ଦ ଆସିନାହାନ୍ତି? ଯିଏ ପସନ୍ଦ ଆସୁନି ସେ ଦୂର ଦୂରିଆ, ସେସବୁ କିଛି ସମ୍ପର୍କ ନାହିଁ, ସମ୍ପର୍କ ନାହିଁ। ତାଙ୍କ ପାଇଁ କେତେବେଳେ ଖାତାରେ କବିତା ଥିଲା, ମୁଁ କବିତା ଲେଖୁଥିଲି ବୋଲି କିଛି ଭଲ ପାଉଥିଲେ ମତେ, ମୁଁ ସାମାନ୍ୟ ସାମାନ୍ୟ ଭଲ ପାଉଥିଲି। ଆଚ୍ଛା, ସେ ସାମାନ୍ୟ ସାମାନ୍ୟ ଭଲ ପାଇବାରେ କେତେବେଳେ କବିତା ତାଙ୍କ ପାଇଁ ଲେଖିଛୁ? ଲେଖା ଅଛି, ମୁଁ ଶୁଣେଇବି, ହୁଏତ ଲେଖା ହେଇଛି। ତେବେ କବି ପ୍ରିୟା ପଦ୍ମାବତୀଙ୍କ ପାଇଁ କବିତାଟି, ଯଦି ମରିଯିବି ତମ କୋଳେ ପ୍ରିୟା, ଇଏ ଜୀବନୀ ଆଉ କିବା ଥାଏ, ସକାଳେ ଦେଇଗୋ ଫୁଲଟିଏ, ସନ୍ଧ୍ୟାରେ ଜାଳି ଦୀପଟିଏ, ସମାଧିରେ ତୁମେ ଝରାଇବ ଲୁହ ଟୋପାଟିଏ, ଲୁହ ଟୋପାଟିଏ, ଯେଉଁଠି ବିତିଛି ପ୍ରଥମ ମିଳନ ବେଳାଟିଏ, ସେଇଠାରୁ ନବ ରେଣୁଟିଏ, ବୁଳି ଦେଇ ରେଣୁ ସମାଧିରେ ମୋର, ଓଠେ ହସିଦେବ ହସ କିଏ, ତମର ମୋର ଏକାନ୍ତ ଭାବରେ ଗୋପନ ଯାହାଗୋ, କାନେ ମୋ କହିବ ପଦୁଟିଏ, କାନେ ମୋ କହିବ ପଦୁଟିଏ, କାନ ମାଟିର ଦେହ ମୋ ଜି ରହିଥିବ, ହୋଇ ସେ ମାଟିର ଘରଟିଏ, ମାଟିର ଦେହ ମୋ ଜି ରହିଥିବ, ହୋଇ ସେ ମାଟିର ଘରଟିଏ, ପୂର୍ଣ୍ଣ କରିବ ତୀର୍ଥକୁ ରାଣୀ, କବରୀରେ ବଳି ରେଣୁଟିଏ, ଚମ୍ପା ଆଙ୍ଗୁଠିରେ ଲେଖିଦେବ ପ୍ରିୟେ ପ୍ରୀତିନନ୍ଦା ବୋଲି ନାଁଟି, ଓଢ଼ଣା ଟାଣିବ ସରୁ କରି ତୁମେ, ଲାଜେଇବ ଖାଲି ଥରୁଟିଏ, ବାରେ ଛୁଇଁଦେବ, ଏଇଠି ମୁଁ କାନ୍ଦିଥିଲି, ବାରେ ଛୁଇଁଦେବ ବାରଣ କରା ସେ ପାଉଁଜମହୀନ ମୁକୁଳା ପଦ୍ମ ପାଦଟିଏ, ଫିରି ପାଦ ଚାଲି ଗଲାବେଳେ ଫେରି, ଗଲାବେଳେ ଫେରି, ଚାହିଁବ ଫେରି ମୋ ରାଣଟିଏ, ପ୍ରକୃତି ତମେ ପୁରୁଷ ମୁଁ ଗୋ, କୀର୍ତ୍ତି ରଖିବ ଯୁଗଟିଏ, କୀର୍ତ୍ତି ରଖିବ ଯୁଗଟିଏ। ଖୁବ୍ ସୁନ୍ଦର, ଖୁବ୍ ଭାବୁଛି, ୟାଠାରୁ ଆଉ ସୁନ୍ଦର ପ୍ରେମ କବିତା କେବେ ହେଇନପାରେ। ମାଉସୀ ଭାରି ଲାଜ କରୁଛନ୍ତି। ତେବେ ଉର୍ମିଳା ଅଛନ୍ତି ଖୋର୍ଦ୍ଧାରୁ, ଗୁଡ୍ ମର୍ଣ୍ଣିଂ। ହଁ, ଭେରି ଗୁଡ୍ ମର୍ଣ୍ଣିଂ ସାର୍। ଆଜ୍ଞା, କ'ଣ ପ୍ରଶ୍ନ? ପ୍ରଶ୍ନ ସାର୍, ତ ଯୋଉ କବିତାଟା ଏନେ କହିଲି ଏତେ ସୁନ୍ଦର ଲାଗିଲା, ମୋ ମନ ପୁରା ବଧ ହେଇଗଲା ସାର୍। ଏକା ସାଙ୍ଗରେ ଏତେ କାମ କରୁଛନ୍ତି, ତାପରେ ଅଭିନୟ କରିଛନ୍ତି, ମତେ ଖୁସି ଲାଗିଲା। କିନ୍ତୁ ଆକାଶବାଣୀର ଗୋଟେ ନାଟକର ଅଭିନୟର ଷ୍ଟୋରୀ ମତେ ଟିକେ କୁହନ୍ତୁ, ଡାଇଲଗ ଷ୍ଟୋରୀ କହିବେ, ଷ୍ଟୋରୀ କହିବେ, ନା ନା ଡାଇଲଗ ଟିକେ କୁହନ୍ତୁ। ଓକେ, ଡାଇଲଗ ଅନୁରୋଧ କରିବୁ ନିହାତି ଭାବରେ, ଆଗକୁ ନିହାତି ଭାବରେ। ଏକାନ୍ତ ଆପଣଙ୍କୁ ଅନୁରୋଧ, ଆକାଶବାଣୀର ଡାଇଲଗ ମୋର ପ୍ରକୃତରେ ମନେ ନାହିଁ, ବର୍ତ୍ତମାନ ସୁଦ୍ଧା ବି ଚାଲିଛି, ପ୍ରତିବର୍ଷ ପ୍ରାୟ 50-60 ଖଣ୍ଡ ନାଟକ କଲେଣି, ପ୍ରକୃତରେ ଡାଇଲଗ ମନେ ନାହିଁ, ସେଠି ତ ମନେ ନଥାଏ, ପଢ଼ାଯାଏ। ଆଜ୍ଞା, ତେବେ ଆପଣଙ୍କୁ ଆମର ଏଇ କାର୍ଯ୍ୟକ୍ରମର ଶେଷ ଭାଗରେ ଗୋଟିଏ ଡାଇଲଗ ନିଶ୍ଚୟ ଶୁଣେଇବି, ନିଶ୍ଚୟ ଶୁଣେଇବି। ଥ୍ୟାଙ୍କ ୟୁ, ଆପଣ ଫୋନ୍ କରିଥିଲେ, ଧନ୍ୟବାଦ, ଧନ୍ୟବାଦ। ସାର୍, ଅନେକ ପାଣ୍ଡୁଲିପି ମାଧ୍ୟମରେ ଆପଣଙ୍କର ରହିଯାଇଛି ଲେଖା ଗୁଡ଼ିକ, ମନରେ କ୍ଷୋଭ ରହିଗଲା କି ରିଟାୟାରମେଣ୍ଟ ପରେ ପେନ୍ସନ୍ ପଇସାରେ କ'ଣ ନିଜେ ବହିଟିକେ ଛାପିବା ପାଇଁ 74 ବର୍ଷ ଲାଗିଗଲା ଆପଣଙ୍କୁ? କବିତା ଯଦିଓ ତ ପିଲାବେଳୁ ମୁଁ ଲେଖି ଆସିଛି ଅନେକ କବିତା, ଷ୍ଟୋରିଜ ମଧ୍ୟ ଲେଖିଛି ସେ, ଏବଂ ସକାଳ ବହି ଛପା ହେଇନି, ନାଟକ 2-3 ଖଣ୍ଡ ଲେଖିଛି, ଶେଷ ଅଭିଶାପ ଜୟନ୍ତୀ ଇତ୍ୟାଦି ନାଟକ, ସେସବୁ ଛପା ହେଇନି। କ'ଣ କାରଣ ରହିଗଲା? 1200 ଗୀତି କବିତାର ଖଣ୍ଡିଏ ହେଲେ ଗୀତି କବିତା ବହି ବାହାରିନି, ମିନିମମ୍ ଅନ୍ତତଃ 3-4 ଖଣ୍ଡ ବହି ସେ ହେବ,
କେତେବେଳେ ଆପଣ ପୁଅ ଝିଅକୁ ଦାୟିତ୍ୱ ଦେଇନାହାନ୍ତି? ପୁଅ ଝିଅ ମାନେ ଏତେ ବଡ ବଡ ଜାଗାରେ ସେମାନେ କେବେ ବାପାଙ୍କ ବହିକୁ ଛାପିବା ପାଇଁ ଚେଷ୍ଟା କରିନାହାନ୍ତି? ସବୁବେଳେ ପୁଅ ଝିଅ ମାନେ କହି ଆସୁଛନ୍ତି, ବର୍ତ୍ତମାନ ବି କହି ଆସିଲେ କଣ କରିବା ଆରମ୍ଭ କରିଛନ୍ତି। ଆଜ୍ଞା, ଏଇଥିରେ ମଧ୍ୟ ସେମାନଙ୍କର ଅବଦାନ ରହୁଛି। ଏଇ ପୁଅ ତ ଏଇଟା ହେଉଛି ନିଜେ ପ୍ରକାଶକ, ଏବଂ ଝିଅ ମଧ୍ୟ, ବଡ଼ ଝିଅର ମଧ୍ୟ ଅବଦାନ ଅଛି ସେଠି। ଆଚ୍ଛା, ଯେତେବେ ଏସବୁ ଆଉ କବିତା ଅନେକ ଅଛି, ପ୍ରବନ୍ଧ କିଛି ଅଛି, ଅନେକ କବିତା, ଖାଲି ମୁକ୍ତଛନ୍ଦ କବିତା ମଧ୍ୟ ଅନେକ ରହିଛି। ସେ କବିତା ଅନ୍ତତଃ ତିନି ଚାରି ଖଣ୍ଡ ବହି ସିଏ ହେବ। ଏମିତି କରି ଅନେକ ଗୁଡ଼ିଏ ବହି, ପ୍ରାୟ 20-25 ଖଣ୍ଡ ବହିର ସବୁ ଧାରା ମୋ ପାଖରେ ରହିଛି। ସେଥିରୁ 500 ଖଣ୍ଡ ବହି ଛପା ହେଇଛି, ଅଗ୍ରଦୂତ ବିଦ୍ୟାପୁରୀ ଛାପିଛି। ଆଗାମୀ ଦିନରେ ସେ ବହିଗୁଡ଼ିକ ମଧ୍ୟ ପ୍ରକାଶ ପାଇବ ବୋଲି ଆଶା ପାଇବ। ଏବଂ ପୁଅ ଝିଅ ଏମାନେ ମଧ୍ୟ ବର୍ତ୍ତମାନ ପ୍ରମିସ୍ କରିଛନ୍ତି, ଆମେ ବାପାଙ୍କର ବହି ବାହାର କରିବା। ବିଶେଷ ଆକର୍ଷଣ ମୋର ହେଉଛି, ଯେଉଁଟା ମୟୂରଭଞ୍ଜର ଲାଷ୍ଟ ଚାକିରି ବେଳେ ସେଠି ଦେବକୁଣ୍ଡ ମା' ଅମ୍ବିକାଙ୍କ ସ୍ମରଣରୁ ମୁଁ ଖଣ୍ଡିଏ ବିଶ୍ୱ ଯୁବ ଚେତନା ଉପରେ ବହି ଲେଖାଯାଇଥିଲା। ଆଜ୍ଞା, ଯୁବ ଚେତନାର ଆବଶ୍ୟକତା କେତେ ବୋଲି ଭାବୁଛନ୍ତି? କହୁଛି, 2000 ପୃଷ୍ଠାର ବହି, ଯେଉଁଟାକି ଖଣ୍ଡିଏ ବହି, ସେଟା 2000 ପୃଷ୍ଠ ଚାରି ଭାଗରେ ବିଭକ, ଚାରିଟା ପାହାଚରେ ସେ ବହି ହେଇଛି। ଏବଂ ସେଥିରେ ବିଶେଷତ୍ୱ ହେଉଛି, ସେ ଯୁବକଙ୍କ ଉଦ୍ଦେଶ୍ୟରେ ଲେଖା ହେଇକି, ମୁଁ 30 ବର୍ଷ କାଳ ଯୁବକମାନଙ୍କର ଏ ଅଧୋଗତି ଦେଖି ଦେଖି ମୁଁ ବହୁତ ଆହତ ହେଇଯାଇଛି, ବହୁତ ଦୁଃଖିତ ହେଇଯାଇଛି। ମୁଁ ସେଇ ଦୁଃଖ ଭିତରୁ ତାରି ଆଲୋଡ଼ନରେ ପ୍ରିୟା ଓ ପ୍ରଭୁର ମହାକାବ୍ୟ କାବ୍ୟ ଯୌବନ, ଏ ମହାକାବ୍ୟ ଲେଖାଯାଇଛି। ପ୍ରଫେସର ଏବଂ ଇଏ ହେଉଛନ୍ତି ସାହିତ୍ୟ ରତ୍ନ ଶ୍ରୀଯୁକ୍ତ ବୈଷ୍ଣବଚରଣ ସାମଲ, ସେ ହିଁ ସେ ଗ୍ରନ୍ଥର 2000 ପୃଷ୍ଠା ବହୁ କଷ୍ଟରେ 6 ମାସ ପଢ଼ି ତାର ସମୀକ୍ଷା କରିଛନ୍ତି। ଏଥିରେ ଗୁଡିକ ନୁହଁ, ଗୋଟିଏ କବିତା, ଗୋଟିଏ କବିତା, ଗୋଟିଏ କବିତାର ବିଭିନ୍ନ ଭାଗ ଅଛି। ଇଏ ହଉଛି ଛନ୍ଦ କବିତା, ଛନ୍ଦ, ଏଟା ହଉଛି ମାତ୍ରାବୃତ ଛନ୍ଦରେ ଲେଖାଯାଇଛି ସମଗ୍ର ମହାକାବ୍ୟଟି। ତେବେ ଇଏ ହଉଛି ବାହାରିଲା, ଏ ଅଳ୍ପ ଦିନ ହେଲା ଏ ବହିଟି ବାହାରିଛି। ଇଏ ହଉଛି ସେଇ କାବ୍ୟ ଯୌବନ 2000 ପୃଷ୍ଠାର ଇଏ ପ୍ରାଥମିକ ଇଷ୍ଟବୃତ୍ତି ବା ଇଷ୍ଟତତ୍ଵ ଆସିହି ନମସ୍କ୍ରିୟାର। କେବଳ ଜଗନ୍ନାଥଙ୍କ ହେଉଛନ୍ତି ମୋର ପ୍ରଥମ ଇଷ୍ଟ, ସେଇ 72 ପେଜ୍ ଇଏ ଖଣ୍ଡିକ ବହି ବାହାରିଛି। ମୁଁ ଆଗେ ଜଗନ୍ନାଥଙ୍କର ବାହାରୁ, ତାପରେ ପରବର୍ତ୍ତୀ ଖଣ୍ଡ ସବୁ ଛପାଯିବ। ଏହାକୁ ପୁଅ, ମୋର ବଡ଼ ପୁଅ, ସେ ହିଁ ତାଙ୍କ ପବ୍ଲିସର ଭାବରେ ସେ ରହିଛନ୍ତି। ନିଶ୍ଚୟ ଦର୍ଶକ ବନ୍ଧୁ, ଆମେ ଅନୁରୋଧ କରିବୁ, ଯଦି କେତେବେଳେ ମୌକା ପାଉଛନ୍ତି ତାହେଲେ ଆପଣ ଏ ବହିଟିକୁ ପଢ଼ନ୍ତୁ। ନିଶ୍ଚିତ ଭାବରେ ଆପଣ ଜଣେ ଜଗନ୍ନାଥ ପ୍ରେମୀ ଯଦି, ତାହେଲେ ପଢ଼ିବା ପାଇଁ ଆମେ ବିଶେଷ ଭାବେ ଅନୁରୋଧ କରିବୁ। ମନୋଜ ଅଛନ୍ତି, ଗୁଡ୍ ମର୍ଣ୍ଣିଂ। ଗୁଡ୍ ମର୍ଣ୍ଣିଂ ସାର୍, କୋଉଠି କହୁଥିଲେ? ମୁଁ ମନୋଜ ମହାରଣା କହୁଛି ଜାଁଳରୁ। କଣ ପ୍ରଶ୍ନ? ଆଉ ସାର୍ ବୋଧେ ମୋ ବାପାଙ୍କୁ ଜାଣିଛନ୍ତି, ଧନେଶ୍ୱର ମହାରଣା, ଯିଏକି ଜଣେ କବି। ମୁଁ ସାର୍ଙ୍କ ଘରକୁ ଯାଇଥିଲି। ମୁଁ ସାର୍ଙ୍କୁ, ମୋର ପ୍ରଶ୍ନ ଅଛି ଯେ ଏଇ ଯୋଉ ଯୁବ ସମାଜ ଆଉ ଯୋଉ ଯୁବ କବିମାନେ ଆଜିକାଲି ଆସିଛନ୍ତି, ଆଉ ସେମାନେ ଯୋଉ ଭାବରେ କାବ୍ୟ ସମ୍ମେଳନ ଯୋଉ ସମୟରେ କରୁଛନ୍ତି, ଶବ୍ଦ ସଂଯୋଜନା ତାଙ୍କର ମୁଁ ଦେଖୁଛି, ସେଇଟା ସେତିକି ମନକୁ ଛୁଇଁ ନାହିଁ। ମୁଁ ସାର୍ଙ୍କ ଘରକୁ ଯେତେବେଳେ ଯାଇଥିଲି ବାପାଙ୍କ ସହିତ, ସେ ମତେ ପଚାରିଥିଲେ ଯେ ତମେ ରସାତ୍ମକ ଶୁଣିବ ନା ପ୍ରେମଭରା ଗୋଟେ କବିତା ଶୁଣିବ, ବିଭିନ୍ନ ପ୍ରକାରର ସେ ଶୈଳୀରେ ସେ ମତେ ପଚାରିଥିଲେ। ମୁଁ ତାଙ୍କୁ କହିଥିଲି ଯେ ମୁଁ ଏଇଟା ଶୁଣିବି, ସାହିତ୍ୟ ଉପରେ ମଧ୍ୟ ମୋର କିଛିଟା ନଲେଜ୍ ଅଛି। ମୁଁ ସାର୍ଙ୍କର ପ୍ରଶ୍ନ ଯେ ଆଜିକାଲି ଏଇ ଯୋଉ ଯୁବ ସମାଜ ମାନେ ଯୋଉ ଭାବରେ କବିତା ଲେଖୁଛନ୍ତି, ସେଇଟା କେତେ ଦୂର ସମୟ ସାପେକ୍ଷ ଆଉ ମନୋପଯୋଗୀ ହେଇପାରୁନାହିଁ? ସାର୍ଙ୍କର କଣ ଆଡଭାଇସ୍ ରହିବ ଏଇ ଯୁବ କବିମାନଙ୍କ ପ୍ରତି, ଯେମିତିକି ସେ ଛନ୍ଦ, ସେ ଲାଳସ, ସେଇଗୁଡା ଆଉ ନାହିଁ? ବହୁତ ଧନ୍ୟବାଦ, ନମସ୍କାର କଲ୍ୟାଣ। ଏବଂ ମହାରଣା ବାବୁଙ୍କୁ ମଧ୍ୟ, ବାପାଙ୍କୁ ମଧ୍ୟ ଆମ ନମସ୍କାର ଜଣାଇବେ। ତାଙ୍କର ଗାନ୍ଧୀଙ୍କର ମୃଣ୍ମୟ ମହାତ୍ମା ବୋଲି ଖଣ୍ଡିଏ ବହି ଏବେ ବାହାରିଛି 300 ପୃଷ୍ଠାରେ, ଏବଂ ସେ ବହି ମଧ୍ୟ ଭଲ ଓପନିଂ ହେଲା ଗାନ୍ଧୀଙ୍କ ଜୟନ୍ତୀ ଦିନ ସରକାରୀ ସ୍ତରରେ ଓପନିଂ ହେଲା। ତେବେ ଯୁବ କଥା ଯେଉଁ କହିଲେ ଆପଣ, ଯାହା ଉପରେ ମୋର ବିଶେଷ ଧ୍ୟାନ ବର୍ତ୍ତମାନ ରହିଛି, ସେଥିରେ ଅନେକ ଯୁବକବି ଅଛନ୍ତି ଯେଉଁଟାକି ଆପଣ ଜାଣିପାରିନାହାନ୍ତି, ସେମାନେ ସୁନ୍ଦର ଶବ୍ଦ ସଂଯୋଜନାରେ ବଢ଼ିଆ ବଢ଼ିଆ କବିତା ସବୁ ଲେଖୁଛନ୍ତି, ଭାରି ସୁନ୍ଦର ଭାବ। ସେମାନଙ୍କୁ ଆମେ ଆହ୍ୱାନ କରୁଛୁ, ସେମାନଙ୍କୁ ଆମେ ଅଭିନନ୍ଦନ କରୁଛୁ। ଅନେକ ଯୁବକବି ଅଛନ୍ତି ଆପଣଙ୍କ ଅଜଣାରେ, ଏଭଳିକି ମୋର ଅଜଣାରେ ମଧ୍ୟ, ମୁଁ ପରେ ପରେ ସେମାନଙ୍କୁ ଭେଟିବାର ସୁଯୋଗ ମଧ୍ୟ ପାଉଛି। ଆଚ୍ଛା,
ସେଥିରେ ଏଇ ଗୋଟିଏ ଜିନିଷ ମୋର ଖାଲି ସେମାନଙ୍କୁ ପରାମର୍ଶ ଯେ ସେମାନେ କେମିତି ଆଉ ଟିକେ ଅଧ୍ୟୟନ କରନ୍ତୁ, ଆଉ ଟିକେ ଭାଷା ଉପରେ ସେମାନେ କଲଚର କରନ୍ତୁ, ଭାଷା ଉପରେ ଅଧିକ ସେମାନଙ୍କର ଭାଷାର ଜ୍ଞାନ ଟିକେ ଅଧିକ ରହୁ। ଗାଁ ଗହଳିର ଶବ୍ଦ ଗୁଡ଼ିକ ଯେଉଁ ବ୍ୟବହାର କରୁଛନ୍ତି, ମହତାବ କହିଥିଲେ ଗାଁ ଗହଳିରେ ଯାଇକି ସ୍ତ୍ରୀ ଲୋକମାନଙ୍କର ଭାଷାକୁ ତୁମମାନେ ଶିଖ, ସବୁ ପ୍ରକାର ଭାବ ପ୍ରକାଶ କରିବାର ସୁଯୋଗ ମିଳିଯିବ। ମୁଁ ଅଷ୍ଟମ ଶ୍ରେଣୀରେ ପଢ଼ୁଥିଲା ବେଳେ ମହତାବଜୀ ସ୍ୱର ରାଧାନାଥ ମଣ୍ଡପରେ କହିଥିଲେ। ମୋର ଆଜି ରାତାରାତି ଆଜି ଲେଖିଲେ କାଲି ଫେମସ ହେଇଯିବି, ସେଇ ଲାଳସାରେ ସେଇ ଲାଳସା ଯେଉଁ ଆଜି ଲେଖିବି କାଲି ଫେମସ ହେଇଯିବି, ଇଏ ଚିନ୍ତାଧାରାକୁ ଯଦି କେହି ଯୁବବନ୍ଧୁ ରଖିଥାନ୍ତି ତାକୁ ଦୂରେଇ ଦିଅନ୍ତୁ। ଏବଂ ଆମେ ତ ଏପର୍ଯ୍ୟନ୍ତ ଫେମସ ହେଇପାରିନୁ, ଆମକୁ ତ ଲୋକ ଚିହ୍ନି ନାହାନ୍ତି ଏପର୍ଯ୍ୟନ୍ତ। ବୟସ 74, ଅନେକ ଲେଖା, ତଥାପି ଦେଖନ୍ତୁ ଅଷ୍ଟମ ଶ୍ରେଣୀ ଠାରୁ ଲେଖି ଆସୁଛି। ଗଦାଗଦା ବହି, ଗଦାଗଦା ପାଣ୍ଡୁଲିପି କିଛି ଛପା ହେଇଛି ନାଁକୁ, କିଏ ପତ୍ରିକା ଆମର ବାହାର କରୁଛି? ଏଥର 7-8 ଖଣ୍ଡ ପତ୍ରିକା ମୋର ଲେଖା ବାହାର କରିଛନ୍ତି, ମୁଁ ଦିଏନି ପତ୍ରିକାକୁ। ଆଉ 3-4 ଖଣ୍ଡ ମୋର ବାହାର କଲେ ନାହିଁ, ମୁଁ କ'ଣ କରିବି ତାଙ୍କୁ? କ'ଣ ଯାଇକି ଆଉ କହିବି କ'ଣ ବାହାର କଲେଣି? ବୋଲି ଠିକ ଅଛି, ସେମାନଙ୍କର ବିଚାରଧାରା ଠିକ ଅଛି, ସେମାନଙ୍କୁ ବି ମୁଁ ସମ୍ମାନ କରୁଛି। ବିଲକୁଲ, ଆଚ୍ଛା, ତେବେ ଆମେ ବି ସମ୍ମାନ କରୁଛୁ ଏବଂ ତପନ ମଧ୍ୟ ଫୋନ କରିଛନ୍ତି, ତାଙ୍କ କଲକୁ ମଧ୍ୟ ସମ୍ମାନ ଜଣାଉଛୁ। ଗୁଡ୍ ମର୍ନିଂ, ଗୁଡ୍ ମର୍ନିଂ ସାର୍। ସାର୍ ପ୍ରଣାମ। ତପନ କଲ୍ୟାଣ, ଏ ତପନ ହେଲା ମୋର ଏକାନ୍ତ ପ୍ରିୟତମ ଛାତ୍ର ମୟୂରଭଞ୍ଜର। ହଁ, ତାର ଭଉଣୀ ଏବଂ ତା ବାପା ମା ପୁରା ଡେଡିକେଟେଡ୍ ଥିଲେ ଆମର ଫ୍ୟାମିଲି ସହିତ। ତପନ ମୋର ଏକାନ୍ତ ପ୍ରିୟତମ। ଏବଂ ତପନ କ'ଣ ପଚାରିବେ, କେବେ ପଚାରି ପାରିନାହାନ୍ତି? ହଁ, ମୁଁ ବହୁତ ଦିନ ହେଲାଣି ପଚାରି ବୋଲି ଭାବୁଥିଲି। ପଚାରି ଦିଅନ୍ତୁ, ଆଜି ପଚାରି ଦିଅନ୍ତୁ। ସାର୍, ଯୋଉ ଲେଖୁଥିଲେ କାବ୍ୟ ଯୌବନ ଏପିକ୍, ସେଟା ପବ୍ଲିଶ ହେଲାଣି? ସେଟା କାବ୍ୟ ଯୌବନର ଆଜି ଏଇ ଖଣ୍ଡଟି, ତାର ପ୍ରଥମେ ଯୋଉ ଇଷ୍ଟ ଜଗନ୍ନାଥ, ଏଇ 72 ପେଜ୍ଟି ଏଇ 3-4 ଦିନ ହେଲା ଛପା ସରିଛି। ତାପରେ ସେ 2000 ପୃଷ୍ଠ 4 ଖଣ୍ଡ ଛପା କାର୍ଯ୍ୟ DTP ଶେଷ ପର୍ଯ୍ୟାୟରେ ପହଞ୍ଚିଛି, ଛପା ଚାଲିବ। ବିଲକୁଲ, ଆପଣ କଲେକ୍ଟ କରନ୍ତୁ ଏବଂ ପଢ଼ନ୍ତୁ। ଥ୍ୟାଙ୍କ ୟୁ ଭେରି ମଚ୍। ଧନ୍ୟବାଦ। ସାର୍ଙ୍କ ପାଖରେ ଯେତିକି ଟ୍ୟାଲେଣ୍ଟ ଅଛି ଏବଂ ଯେତିକି ଏକ୍ସପିରିଏନ୍ସ ଅଛି, ମୁଁ ଭାବୁଛି ଗୋଟେ ଦିନ ଦରକାର ତାଙ୍କଠାରୁ ସବୁ କଥା ଜାଣିବା ପାଇଁ। ତଥାପି ଚୁମ୍ବକରେ ସାର୍ ଆମେ ପଚାରିବୁ, ଶିକ୍ଷକମାନେ କ'ଣ, ଆପଣ ଗୋଟେ ଅଲଗା କଥା କୁହନ୍ତି। ହଁ, ଶିକ୍ଷକ ସେ ବୋରି ଡେରାବିସ୍ର 25 ଜଣ ଶିକ୍ଷକଙ୍କୁ ସମ୍ବର୍ଦ୍ଧନା ଦିଆଯାଉଥାଏ। ଆଜ୍ଞା, ମୋତେ ସେଠି ମୁଖ୍ୟ ବକ୍ତା ଏବଂ ସେତେବେଳେ ଯିଏ ଥିଲେ ସେ ଅଞ୍ଚଳର ପଚାବାବୁ ବୋଲି ଡାକନ୍ତି, ଭାଇସ୍ ଚାନ୍ସେଲର, ତାଙ୍କ ନାଁଟି ଭୁଲି ଯାଉଛି, ସେ ଥିଲେ ମୁଖ୍ୟ ଅତିଥି, ସେ ଅଞ୍ଚଳର ଘର ତାଙ୍କର। ଆମେ ସଭାରେ ହେଉଛି, ମୋର ପାଳି ପଡ଼ିଲା, ମୁଁ ଭାଷଣ ଦେଉଛି, କହୁ କହୁ ସେ ଶିକ୍ଷକ ଶବ୍ଦର ଅର୍ଥ ମୁଁ ପଚାରିଲି। ସମସ୍ତେ କହିଲେ ଶିକ୍ଷାଦାନ କରେ ଯେ ଶିକ୍ଷକ, ସମସ୍ତେ କହିଲେ ଜଣ ଜଣ କରି। ଲୋକ ପୁଣି ପଚାରିଲେ ଭାଇସ୍ ଚାନ୍ସେଲର, ଆଜ୍ଞା ଆପଣ, ଆମେ କହିଲୁ ଆପଣ ବି କୁହନ୍ତୁ ଯେ ଶିକ୍ଷକମାନେ, ସେ ବି କହିଲେ ହଁ ଶିକ୍ଷାଦାନ କରେ ଯେ ଶିକ୍ଷକ। ମୁଁ କହିଲି କ୍ଷମା କରିବା ଆଜ୍ଞା, ମୋର 25-30 ବର୍ଷର ଗବେଷଣା ଏବଂ ଅନୁଭବରୁ ମୁଁ ଜାଣିଛି ଶିକ୍ଷା ମୋଟେ ଦାନ ହେଇପାରିବ ନାହିଁ। ଆଚ୍ଛା, ଯଦି ହେଇଥାନ୍ତା ତାହେଲେ ଜଳ ଯିଏ ଦାନ କରେ ତାକୁ ଜଳଦ କୁହାଯାଏ, ଯେଉଁ ହାତ ବରଦାନ କରେ ତାକୁ ବରଦ ହସ୍ତ ବୋଲି କୁହାଯାଏ। କରଦ ଯିଏ ରାଜା, ଯିଏ ରାଜା ବଡ଼ ରାଜାକୁ କର ଦିଏ ତାକୁ କରଦ ରାଜା ବୋଲି କହନ୍ତି, ଜଳଦ କୁହାଯାଏ, ଜଳଦାନ କରେ ମେଘଖଣ୍ଡ। ତାହେଲେ ଶିକ୍ଷା ଯିଏ ଦାନ କରେ, ଶିକ୍ଷା ଦ ହେବା କଥା, ଶିକ୍ଷା କ କାହିଁକି ହେଇଛି, ଆକାର କୁଆଡ଼େ ଗଲା, ଦ ଜାଗାରେ କ କାହିଁକି ହେଇଛି? ଆଚ୍ଛା, ଏ କଥାରେ କେହି ଉତ୍ତର ଦେଇପାରିଲେନି ନା, କ'ଣ ହେବ କ'ଣ ହେବ। ନିଜେ ଭାଇସ୍ ଚାନ୍ସେଲର ମହୋଦୟ ସେ ମଧ୍ୟ କହିଲେ ନାଇଁ ନାଇଁ, କୁହନ୍ତୁ କୁହନ୍ତୁ ଆଜ୍ଞା, ମୁଁ ଠିଆ ହେଇଛି। ମୁଁ କହିଲି ଶିକ୍ଷକ ଯେତେବେଳେ ଶ୍ରେଣୀ ଭିତରକୁ ପଶିଯାଏ, ସେ ପ୍ରସ୍ତୁତ ହେଇକି ଆସିଥାଏ, ପିଲାମାନଙ୍କର ମୁଖମଣ୍ଡଳକୁ ଦେଖିନିଏ, ସେଇ ଆଖି ତାଙ୍କର ମୁଖର ଆଗ୍ରହ, ତାଙ୍କର ଯେଉଁ ଇଚ୍ଛା ଭାବଟା ଫୁଟି ଉଠିଥାଏ ମୁଖମଣ୍ଡଳରେ, ସେଇମାନେ ସବୁ ଶିକ୍ଷକର ମନ ଭିତରକୁ ପଶି ଆସନ୍ତି। ତାପରେ ଲିପ୍ସରେ ଭାରା ମାନେ ଭାବଟା ପ୍ରକାଶ ପାଏ, ଶବ୍ଦ ଆକାରରେ ପ୍ରକାଶ ପାଇଥାଏ। ଏବଂ ପ୍ରଥମେ ଆଗେ ଶିକ୍ଷକ ଶିକ୍ଷା କରେ, ତାପରେ ଶିକ୍ଷା କରାଏ, ଶିକ୍ଷା କରେ, ନିଜେ ଶିକ୍ଷା କରି ନିଜେ ଶିଖିବ, ଅନ୍ୟକୁ ଶିଖେଇବ, ଇଏ ହେଉଛି ଶିକ୍ଷକ। ଶିକ୍ଷା ଦାନ ହେଇପାରିବ ନାହିଁ। ନିଜେ ଭାଇସ୍ ଚାନ୍ସେଲର ଉଠି ଆସିଲେ, ତାଙ୍କର ପ୍ରଲମ୍ବିତ ଭୁଜରେ ମୋତେ ମାଇକ୍ ସହିତ ପୁରା ଆଲିଙ୍ଗନ କଲେ, ଆଜି ମଧ୍ୟ ସେଟା ମୁଁ ଭୁଲିପାରୁନି। କ୍ୟା ବାତ ହୈ, ସୁମିତ ଅଛନ୍ତି ଦଶପଲ୍ଲାର, ଗୁଡ୍ ମର୍ଣ୍ଣିଂ। ଭେରି ଗୁଡ୍ ମର୍ଣ୍ଣିଂ ଭାଇ। ଆଜ୍ଞା, କ'ଣ ପ୍ରଶ୍ନ? ସାର୍ଙ୍କୁ ବି ନମସ୍କାର। ସାର୍, ମୁଁ ଜାଣିବା ଚାହିଁବି ଯେଉଁମାନେ ମାନେ ମହାପୁରୁଷ ବୋଲି ଆମେ ସାହିତ୍ୟ ଜଗତରେ ଗୋଟେ ତାରା ବୋଲି କହୁଛେ, ତ ସେମାନଙ୍କର ଯୋଉ ସଂସ୍କୃତି ସଂକଳନ ଯୋଉ ଅଛି, ତାକୁ ଆମେ ଉତ୍ତର ପିଢ଼ି ମାନଙ୍କ ପାଇଁ କିପରି ମାନେ କ'ଣ ସଂଗୃହିତ କରି ରଖିପାରିବା, ଆଉ କ'ଣ କଲେ ତାର ଆହୁରି ମଧ୍ୟ ଆଗକୁ ବଢ଼ିପାରିବ, ସେଇ ଲେଖା ମଧ୍ୟ ଉଜ୍ଜୀବିତ ହେଇକି ରହିପାରିବ, ତ ତା ବିଷୟରେ ଆପଣଙ୍କ କ'ଣ ପ୍ରତିକ୍ରିୟା ରହିବ? ମୁଁ ଭାବୁଛି ଆମେ
ମହାପୁରୁଷ ମାନେ ମହାନ ମହାନ ଯେଉଁମାନେ ସବୁ ସ୍ରଷ୍ଟା, ଯେ ମହାନ ସ୍ରଷ୍ଟା ପ୍ରଭୁଙ୍କର ଆମେ ସବୁ ହେଉଛୁ ଉପସ୍ରଷ୍ଟା ଉପଦ୍ରଷ୍ଟା, କେବଳ ସାହିତ୍ୟିକ କବି ଏଇମାନଙ୍କୁ ହିଁ ସ୍ରଷ୍ଟା ବୋଲି କୁହାଯାଏ, ଅନ୍ୟ କାହାକୁ ବଡ଼ ବଡ଼ ପ୍ରତିଭାଧାରୀକୁ ମଧ୍ୟ ସ୍ରଷ୍ଟା କୁହାଯାଏ ନାହିଁ, କାରଣ ସେ କିଛି ପ୍ରଭୁ କିଛି ବାକି ରଖିଦେଇଗଲେ ଇଏ କବିକୁ କୁହାହେଇଛି ତୁ ଆକୁ ପୂରଣ କର, ଆଉ କିଛି ସୃଷ୍ଟିକୁ ପୂରଣ କର, ମଣିଷ ମନ ଭିତରେ ବି ପୂରଣ କର, ତେଣୁ ଆକୁ ସେଇଥିପାଇଁ ସ୍ରଷ୍ଟା କୁହାଯାଏ। ତେବେ ସେଇ ପରମ ସ୍ରଷ୍ଟାମାନଙ୍କର, ସେଇ ବିଶେଷ ସ୍ରଷ୍ଟାମାନଙ୍କର ସୃଷ୍ଟିକୁ ସାଇତି ରଖିବା ଧାରା ପାଇଁ ସରକାର ଅନେକ ପଦକ୍ଷେପ ନେଇଛନ୍ତି। ଆମେ କେମିତି ରଖିବୁ, ତାଙ୍କର ବହି ଖଣ୍ଡି ଆଣିବୁ, ତାକୁ ପଢ଼ିବୁ, ତାକୁ ହଜମ କରିବୁ, ଯଦି ବୁଝି ନପାରିଲୁ କାହାକୁ ପଚାରିବୁ, ଏବଂ ଭାଷାକୋଷ ମଧ୍ୟ ବ୍ୟବହାର କରି ତା'ର ଅର୍ଥ ଜାଣିବୁ, ଏବଂ ମନ ଭିତରେ ରଖିକି ତାକୁ ଭାବୁ, ତାକୁ ପୁଣି ବିତରଣ କରିବୁ, ଏଇଟା ହେଉଛି ସେମାନଙ୍କର ସୁରକ୍ଷା। ସାର୍ ଆପଣ କ'ଣ ଗୀତ ବି ଗାଉଥିଲେ, ହାରମୋନିୟମ ନେଇକି? ଆଜ୍ଞା, ଏବେ ବି ଗାଇ ପାରୁଛନ୍ତି? ଆଜ୍ଞା, ମୁଁ ତବଲା ବି ବଜାଉଥିଲି, ମୃଦଙ୍ଗ ବଜାଇ ରିଜିଓନାଲ କଲେଜରେ ଯେତେବେଳେ 5 ବର୍ଷ ପଢ଼ୁଥିଲି, ମୃଦଙ୍ଗରେ ବେଷ୍ଟ ଆୱାର୍ଡ଼ 72 ଆୱାର୍ଡ଼ 5 ବର୍ଷ ଭିତରେ ମୁଁ ପାଇଥିଲି ରିଜିଓନାଲରେ, 72 କବିତା ଗଳ୍ପ ଠାରୁ ଆରମ୍ଭ କରି 72 ପୁରସ୍କାର ମାନେ ଭାବୁଥିବେ 5 ବର୍ଷ ନିଶ୍ଚୟ। ଆଚ୍ଛା, ସେଠି ମୁଁ ହାରମୋନିୟମ ମଧ୍ୟ ନିଜେ ଶିଖିଥିଲି, କୁଆଡ଼େ କେହି ଶିଖେଇ ନାହିଁ। ଆରେ କ'ଣ ହେଲା, ମୋତେ ଗୀତ ଗାଇବାକୁ କହିଲେଣି, ହାରମୋନିୟମ ଧରି ଗାଇବ ବୋଲି ବଡ଼ କଳାକାର ଆସୁଛନ୍ତି, ଗୋଟେ ନୂଆ ସ୍କୁଲକୁ ଯାଇଥିଲି, ଏଠି ମିଛଟାରେ ମୋ ନାଁରେ ଗୋଟେ ଅଧିକା ପ୍ରଚାର କଲେ, ମୁଁ ଗୋଟେ ହାରମୋନିୟମ ମଗେଇଲି, ସେ ଯାଇ ମଗେଇ ଆଣିଲେ, ମଗେଇ ଆଣିକି ନିଜେ ଘର ଭିତରେ 7 ସାରେଗାମା ପାଖରେ ମୋ କଣ୍ଠରେ ଗୀତଟା ଥିଲା, ମୁଁ ପକେଇକି ନିଜେ ଶିଖିକି ତାପରେ ଯେଉଁଦିନ 7 ପରେ ତାଙ୍କୁ ମଞ୍ଚରେ ଶୁଣେଇଲି, ସେ ଆସି କହିଲେ ଏଇ ତ ନର୍ମାଲ ହାରମୋନିୟମ ବଜେଇ ଜାଣନ୍ତି ଆଉ, ବୁଝିଲେ ଶିଖିଥିଲି। ଆଚ୍ଛା, ଗୀତ ମନେ ଅଛି ସାର୍? ଟିକେ ଆମେ ମୋର ଗଳାଟା ଆଉ ଗୀତ ଗାଇବା ପାଇଁ ସାର୍ ଦର୍ଶକମାନେ ବୁଝିପାରୁଛନ୍ତି ସାର୍, ତଥାପି ଦିଲେ ତେବେ ମୁଁ କୋରସ ଅନେକ କୋରସ କରିଛି, ଏଭଳି 10-20-25 ସ୍ୱର ଥିବା କୋରସ ମଧ୍ୟ କରି ବେଷ୍ଟ ଆୱାର୍ଡ଼ ନେଇଛୁ କଟକ କଳା ବିକାଶ କେନ୍ଦ୍ରରୁ ବେଷ୍ଟ ଆୱାର୍ଡ଼ ସେ ସଂସ୍ଥା ଦେଇଛୁ। ଆମେ ନବୀନ ଉଷାର ଦୀପ୍ତି, ଆମେ ଗାଇବା ଯୁଗର ଗୀତି, ସଂକ୍ଷେପରେ ସ୍ୱର ତ ଯିବ। ଆଜ୍ଞା ଆଜ୍ଞା, ପ୍ଲିଜ୍। ଆମେ ନବୀନ ଉଷାର ଦୀପ୍ତି, ଆମେ ଗାଇବା ଯୁଗର ଗୀତି, ଆମେ ଉଡ଼ି ଯିବା, ଆମେ ଝରି ଯିବା, ଆମେ କହିଯିବା, ଆମେ ଦେଇଯିବା, ଆମେ ଉଡ଼ି ଯିବା, ଆମେ କହିଯିବା, ଆମେ ଝରି ଯିବା, ଆମେ ଦେଇଯିବା ଆଗାମୀର ପରିଚିତି, ଲାଲ। ଆମେ ନବୀନ ଉଷାର ଦୀପ, ଏ ହେଉଛି। ଆଚ୍ଛା, ଅନେକ କରୁଣ ସ୍ୱର ମୁଁ କରିଛି, ମୋ ଝିଅ ଆରାଧନା ମଧ୍ୟ ସାଧନା ଗାଇଛି, ଆରାଧନା ମଧ୍ୟ ଶୁଣେ, ବହୁତ ଭଲ ପାଏ, ମୋ ମିସେସ୍ ମଧ୍ୟ ଶୁଣନ୍ତି। ତେବେ ସାର୍ ଲାଷ୍ଟଲି, ଆଉ ଅଳ୍ପ ସମୟ ଅଛି, ତେଣୁ ଡାଇଲଗ୍ କହିବେ ବୋଲି ଆପଣ ଗୋଟେ କହିବେ। ଆଚ୍ଛା, ଡାଇଲଗ୍ ସେ କଟକ ନଗର ବରଷ ହଜାର ନାଟକ ପାଇଁ ମୋତେ ନେଇଗଲେ, କଳା ପାହାଡ଼ ରୋଲ୍ ମୋତେ ସିଲେକ୍ଟ କଲେ, ବହୁ ତେବେ ଡାଇଲଗ୍ଟା କଳା ପାହାଡ଼ କହିବ, ସେ ଡାଇଲଗ୍ ତ ବହୁ ଡାଇଲଗ୍, ଗୋଟେ ଗୋଟେ ଡାଇଲଗ୍ ଗୋଟିଏ ପୃଷ୍ଠା, ସେଥିରୁ ମୁଁ ସାମାନ୍ୟ କିଛି ଆପଣମାନଙ୍କୁ କହୁଛି, ତେଣୁ ମୋର ଭୁଲ ଥିଲେ ମୋତେ କ୍ଷମା କରିବେ, କାହିଁକିନା ଏ ପ୍ରାୟ 25 ହେଇଗଲା, ଦର୍ଶକମାନେ ବୁଝିପାରୁଛନ୍ତି, 25 ହେଇଗଲାଣି ପ୍ରାୟ। ଆଚ୍ଛା, ଜଗନ୍ନାଥ ହସୁଛୁ, ମୋତେ ଦେଖି ତୁ ହସୁଛୁ, ଆଉ ହସିବାକୁ ଦେବନି କାଲାଚାନ୍ଦ, ଏ କାଲାଚାନ୍ଦକୁ ତୁ ବହୁତ କନ୍ଦେଇଛୁ, ଚାରିଆଡ଼ୁ ହତାଶ ହେଇ ସଭାଶେଷରେ ତୋତେ ମୁଁ ଗୁହାରି କରିଥିଲି, ପ୍ରାର୍ଥନା କରିଥିଲି, ହେ ପ୍ରଭୁ ଜଗନ୍ନାଥ, ହେ କରୁଣା ସାଗର ପତିତ ପାବନ, ତୁମେ ବ୍ରାହ୍ମଣ ରୂପରେ ମୋତେ ପ୍ରତିଷ୍ଠା ଦିଅ ଏବଂ ମୋତେ ସ୍ୱୀକାର କର, ତୁମେ ସ୍ୱୀକାର କଲନି, ହେ ଜଗନ୍ନାଥ, ମୁଁ ଆଜି ତୋତେ ପ୍ରତିଶୋଧ ନେବାର ବାର୍ତ୍ତା ଶୁଣାଉଛି, ତୋର ନାମକୁ ନିଶ୍ଚିହ୍ନ କରିଦେବି, ଏ ସଂସାର ବକ୍ଷରୁ ମଣିଷ ମନରୁ ତୋର ନାମକୁ ସମ୍ପୂର୍ଣ୍ଣ ରୂପେ ଧୂଳିସାତ କରିଦେବି, ସମ୍ପୂର୍ଣ୍ଣ ହଜେଇଦେବି ଏ ସଂସାର ଭିତରୁ ତୋର ନାମକୁ, ତୋତେ ଜାଳିବି, ପୋଡ଼ିବି ଏବଂ ତୋତେ ଘୋଷାରି ଘୋଷାରି ନେବି ରାଜ ରାସ୍ତା ଉପରେ। କ'ଣ ହେଲା, ତଥାପି ହସୁଛୁ?
सर खूब सुंदर इत्ते वर्षर नाटक को जे आपण मन रखिसन से एक्सप्रेशन से भागव भंगी सहित बहुत बहुत धन्यवाद बहुत बहुत धन्यवाद सर आपण आपणकर बहुमूल्य समय देले पूरा चर्चा करले सतरे केपी माने भूली हो नै आपण माने एते सुंदर लाइवली करि पडचंदी भितरे नथिले मध्ये बाहरि आसे आउ अनेक बंधु मान को मोर अनेक जो मान सब मते प्रश्न कले से मानी कहार विशेष अवसर नथिला समय है बहुत बहुत धन्यवाद सर समय है यही आरंभ है पुणी किसी नुआ अध्याय नुआ जगार सहित पुणी भेट हम धन्यवाद सर रही नमस्कार बहुत नमस्कार जदि आम खोजी पाइचु तेल आप कहीं खोजी पार सो सेमती जदि किसी आप नजर अच्छा तालोले नंबर आम स्क्रीन में जो अच्छे से नंबर में आप देखिकी आम को जन पारे एमती किसी जदि गुणी एवं जन अच्छा जहाँ को आपड़ चाहते ये बस पार बिल्कुल व्हाट्सएप करेंगे भाई वीडियो कॉल करके डिस्टर्ब कर थैंक यू बाय।